नमस्कार आम स्वतंत्र कार्यक्रम गुलाब जीवा पर स्वागत करयी वर्तमान दुर्बल हो गभर अवपात में परिणत हो बात्या गुलाब आगामी छ घंटे आहरी दुर्बल हो अवपात में परिणत हो गोपालपुर दुईश कोड़े किलोमीटर दूर से 14 किलोमीटर बेगरे दूरे जाउछि बात्या गतकाली राति रे आंध्र संथगुड़ा लैंडफॉल करिछि बात्या गुलाब 60-70 किलोमीटर बेगरे पवन सहित दक्षिण ओडिशा रे वर्षा होउछि 6 घंटार तांडव पर दुर्बल होइथिला बात्या 39,000 लोकंकु सुरक्षित जगह को स्थानांतर करा जाइथिला। आज दिन 12टा रे आसिबो क्षयक्षति नै आकलन रिपोर्ट। तबे ओडिशा रु टळिछि बात्या विपद। उत्तर आंध्र और दक्षिण ओडिशा उपकूल स्थलभाग छुईला सामुद्रिक झड़ गुलाब। भारतीय पाणीपाग विभाग आकलन अनुजाई रविवार संध्या रे बात्या गुलाब आंध्र कलिंगपट्टनम ठारु 30 किलोमीटर दूर संथगुड़ा लैंडफॉल करिछे। संध्यारु लैंडफॉल आरंभ होता बेले राति 9:30 पर्यंत प्राय 3 घंटार ऊर्ध समय धरी एही प्रक्रिया जारी रही। तबे ए बाबत रे जीवा जे आम प्रतिनिधि माने विभिन्न जगार जोड़ी हेबे तांको सहित आलोचना करबा जे खास करी कौन रही वर्तमान स्थिति। तबे आपण देखुंटे सीधासलख दृश्य जे बात्या गुलाब जीवा पर कौन तांडव रचाई बड़ बड़ गछगुड़िक भांगी जा आकलन करुले एम डी डी जी जो कथा कहते जे अनेक गुड़े बड़ गछगुड़िक भांगी पारे ते जो कि पूर्व पूर्व प्रस्तुति सरी केमती ओड्राफ टीम सठिक समय पहुँचे गछगुड़ी पूरा रास्तार सफा कर हटा से नहीं प्रयास जारी रही। पूरा चित्र देखिपे दक्षिण ओडिशा खासकर बात्या गुलाब के विशेष भाव में प्रभाव पकड़ा तो ओडिशा उपर बात्यार विशेष प्रभाव पड़न बेले दक्षिण ओडिशा किसी जिले में वर्षा होती गजपति रायगड़ा कोरापुट में प्रबल वर्षा होगा सहित पवन रेग 50-60 किलोमीटर रही देखा मिले। तो वर्तमान कविता पाखक जा कविता तेरे कविता पाखक परवर्त समय जा तेरे जहाँ खबर आसुच्छी राति गोटाए सुधा बात्या गुलाब क्रमशः दुर्बल होइछि छत्तीसगढ़ मुहां होइथिबा सूचना मिलूछि। अनेपटे बात्या गुलाब रो लैंडफॉल प्रक्रिया सरीथिले एबे सुधा कौनसी विशेष क्षयक्षति सूचना मिलिनाही। बात्यार परवर्ती उद्धार कार्य पई राज्य सरकार पक्षरु समस्त सतर्कतामूलक पदक्षेप ग्रहण करायैछि। उद्धार कार्य पई विभिन्न स्थान रे 42 ओड्राफ 24 एनडीआरएफ एवं 103 अग्निशम टीम नियोजित करपर दक्षिण ओडिशार किसी जिलूर प्राय 39,000 ऊर्ध लोक सुरक्षित स्थान को स्थानांतर कर गंजाम जिले में सर्वाधिक 10,500 रायगड़े 2,360 कोरापुट 8,260 और मलकानगि 6,582 जन को मिसाई राज्य में एपर्तंत 39,000 लोक सुरक्षित स्थान को स्थानातर कर तेरे बात्या गुलाब अतिक्रम करने वर्तमान पर्यंत कौन सी अघटन सामना को सेभले आसीना दिन 12टा पर क्षयक्षतिर आकलन करण रोच वर्तमान स्थिति नहीं बाबद जानवापी आम सहित कविता आम भुवनेश्वर प्रतिनिधि जोड़ी होती आंचलिक पापाग कार्यालय से अच्छा गुलाब गला कौन रोची वर्तमान स्थिति। कविता जानवापी चाहेबू जे वर्तमान पापाग विशेषज्ञ कौन प्रतिक्रिया रखुं जे संपूर्ण भाव में विपद टी ओडिशा रु कहीपर निहत भाव में चिन्मयी गोटे कथा कहींपर कि दुर्बल हो गुलाब एवं ता गभर अवपात वर्तमान परिणत होणिपाग विभाग पक्षर आकलन रही कि जो संध्या समय लैंडफॉल प्रक्रिया आरंभ हो 2-3 घंटा यह प्रक्रिया चलो जहाँ रही कलिंगपट्टनम ठारु जो 20 किलोमीटर दूर से जो लैंडफॉल करार जहाँ सूचना दि जाइला सठिक हो वर्तमान स्थिति कौन रही क्योंआड़े वर्तमान तार गति रही ओडिशा उपर बात्यार प्रभाव तो टली वर्तमान कौन स्थिति ता विषय में अधिक आलोचना करने वर्तमान आम सहित आंचलिक पापाग विभाग विशेषज्ञ उमाशंकर दास अच्छा सहित सीधासख आलोचना करवा सर कौन कह चाहिए गत काली बात्यार विपद टली कहीपर जहाँ आकलन कर सठिक होपर आर्तमान अपडेट कौन आस गत जो आज सका अढ़ईटा राति अढ़ईटा समय दुर्बल हो यह गोटे गभर अवपात में परिणत हो बर्तमान लास्ट 6 घंटे यार बेग बर्तमान 6 घंटा प्रति रही जोटा कि पश्चिम दिगरे गति करें देखिया गोपालपुर ठार पाखापाखि आपंकर जोटा कि लास्ट लास्ट जोटा थी 220 किलोमीटर बर्तमान से आपंकर अनुमान करगामी 12 घंटे यह आर्बल हे गोटे अवपात में परिणत हो और पश्चिम उत्तर पश्चिम दिगरे गति कर यार प्रभाव बर्तमान आपंकर जो उपकूल अंचल रोचे ओडिशार से पवन रहीबार संभावना रोचे जोटा कि कोस्ट लाइन एरिया तेणु समुद्र अशांत बर्तमान जारी रही है तेणु मत्स्यजीवी आगामी जो आज समुद्र मध्य जीवाई बारण करा
ଯେଉଁ ମୁଖ୍ୟତଃ ଭାବରେ ଯେଉଁ ଯେଉଁ ଥିଲା ଗତକାଲିର ବାତ୍ୟା ଥିଲା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି, ତା ସହିତ ଜଡ଼ିତ ଯେଉଁ ମେଘ ଗୁଡ଼ିକ ସଂଗଠିତ ହେଉଥିଲେ ତା'ର କିଛି ଅଂଶ ବର୍ତ୍ତମାନ ମଧ୍ୟ ସମୁଦ୍ରରେ ଅଛି, ଯେ ଅର୍ଥାତ୍ ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ପ୍ରଭାବ ଯେଉଁଟାକି କମି ନାହିଁ, ତେଣୁ ନିଶ୍ଚିନ୍ତ ଭାବରେ ତା'ର ପ୍ରଭାବ ରହିବ। ଆମର ଆଜି ମଧ୍ୟ ପାଖାପାଖି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 2 ଜିଲ୍ଲାରେ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଜିଲ୍ଲାରେ ବର୍ଷାର ପରିମାଣ ରହିବ। ତା ଛଡ଼ା ରାୟଗଡ଼ା ଏବଂ ଆମର ଯେଉଁ ରହୁଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏ ଜିଲ୍ଲାରେ ଗୁଡ଼ିକରେ ମଧ୍ୟ 2 ଜିଲ୍ଲାରେ ସ୍ଥାନରେ ପ୍ରବଳ ବର୍ଷା ରହିବ। 24 ଘଣ୍ଟା ପରେ ଧୀରେ ଧୀରେ ଏହାର ପ୍ରଭାବ କମିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ଜାରି କରାଯାଇଛି ତାହା ମଧ୍ୟ ହଟାଇ ଦିଆଯିବ। ବର୍ତ୍ତମାନ ଆମର ବିପଦ ସଂଖ୍ୟା ଯେଉଁଟାକି ପୋର୍ଟ ଗୁଡ଼ିକର 3 ନମ୍ବର ବିପଦ ସଂଖ୍ୟାରେ ଅଛି, ବର୍ତ୍ତମାନ ଯେହେତୁ ଦୂରକୁ ପଳେଇଲେ ଆଗାମୀ ଯେଉଁ ନେକ୍ସଟ ବୁଲେଟିନ୍ ଜାରି ହେବ ତା ଦେହରେ ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ହଟାଇ ଦିଆଯିବାର ସମ୍ଭାବନା ରହୁଛି। ସାର୍, ବାତ୍ୟା ଗଲା ପରେ ବିଶେଷ କରି ଦେଖିବାକୁ ମିଳେ ଯେଉଁ ବନ୍ୟାର ଆଶଙ୍କା ବର୍ତ୍ତମାନ ରହୁଛି, ତା ଉପରେ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ବର୍ଷାର ପରିମାଣ ଆଜି ରହିବ, ଆପଣ ଯେତେବେଳେ ବର୍ତ୍ତମାନ ସିଷ୍ଟମ ଯେହେତୁ ତା'ର କିଛି ଅଂଶ ଓଡ଼ିଶା ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରୁଛି, ଯେଉଁଟାକି ଗତକାଲି ବିଶାଖପାଟନମରେ ସର୍ବାଧିକ ବର୍ଷା ଦେଖାଇଥିଲା, ଯେଉଁଟାକି 264 ମିଲିମିଟର ଯେଉଁଟାକି ସକାଳ 6:30 ସୁଦ୍ଧା ରେକର୍ଡ଼ କରାଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ଆମ ପାଖରେ ଡାଟା ହସ୍ତଗତ ହେଇନି କେତେ ପରିମାଣରେ ବର୍ଷା ହେଇଛି, ଯାହା ପରବର୍ତ୍ତୀ ସମୟରେ ମିଳିଲେ ଆପଣଙ୍କୁ ମଧ୍ୟ ସୂଚନା ଦିଆଯିବ, କିନ୍ତୁ ଆମେ ଅନୁମାନ କରୁଛୁ ଆଜି ମଧ୍ୟ ତା'ର ବର୍ଷାର ପ୍ରଭାବ ରହିବ। ଯଦି କହିବା ଯେଉଁ ଲ୍ୟାଣ୍ଡଫଲ ଯେଉଁ ଜାଗାରେ ଗଲା ସେହି ସମୟରେ ବର୍ଷାର ଯେଉଁ ପବନର ବେଗ କେତେ ରହିଥିଲା କ'ଣ ସେହି ସମୟରେ? କଳିଙ୍ଗପାଟନମ ପାଖରେ ଆମର ଯେଉଁ ଝଟକା ପବନ ଯେଉଁଟା ସବୁଠାରୁ ଅଧିକ ପବନ ପାଖାପାଖି 94 କିଲୋମିଟର ଲ୍ୟାଣ୍ଡଫଲ ଆମର ମଧ୍ୟ ପୂର୍ବ ଆକଳନ କରାଯାଉଥିଲା କି ଆପଣଙ୍କର 75-85 ଯେଉଁଟାକି ସର୍ବାଧିକ ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି, 94 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ତା ଛଡ଼ା ପୁରୀ ଏବଂ ରେ ଆଜି ମଧ୍ୟ ବର୍ତ୍ତମାନ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପବନ ରେକର୍ଡ଼ ହେଉଛି, ଗୋପାଳପୁରରେ ମଧ୍ୟ 19 କିଲୋମିଟର ପାଖାପାଖି ରେକର୍ଡ଼ କରାଯାଉଛି, କାରଣ ବାତ୍ୟାଟି ଯେତେବେଳେ ଭିତରକୁ ଯାଉଛି ତା'ର ଉପକୂଳ ଅଞ୍ଚଳରେ ଧୀରେ ଧୀରେ ଟିକିଏ ସାମାନ୍ୟ ପବନ ରହିବ, ତେଣୁ ଯାହା ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି ତାହା ହିଁ ବର୍ତ୍ତମାନ ସେ ସୂଚାଉଛି। ବର୍ତ୍ତମାନ କ୍ଷୟକ୍ଷତି କେଉଁଠି କ'ଣ ହେଇଛି ସାର୍, କିଛି ଆସିଲାଣି କି? କିନ୍ତୁ କ୍ଷୟକ୍ଷତି ବିଷୟରେ ତ ଆମର ସମ୍ପୂର୍ଣ୍ଣ ପାଖରେ ଆମ ପାଖରେ ସୂଚନା ନାହିଁ, କିନ୍ତୁ ଆମର କ'ଣ ବର୍ତ୍ତମାନ ଯେଉଁ ଆସିବ ବର୍ଷାର ପରିମାଣ ଆଉ ବିଭିନ୍ନ ଜାଗାରେ କେତେ ପବନ ରହିଛି ତାପର ଯେଉଁ ମାପକଟା ଆମକୁ ଆସିବ କିଛି ସମୟ। ସାର୍, ଭୁବନେଶ୍ୱର ସ୍ଥିତି କ'ଣ ରହିବ ଆଜି ପାଇଁ? ଦେଖନ୍ତୁ, ଆପଣଙ୍କର ଆକାଶ ଆଂଶିକ ମେଘାଚ୍ଛନ ରହିବ ଏବଂ ବିଶେଷ କରି ବର୍ଷାର ପରିମାଣ ବିଶେଷ ରହିବ ନାହିଁ, ଏବଂ ଅନୁମାନ କରାଯାଉଛି କିଛି ଯଦି ବ୍ୟାଣ୍ଡ ଆସୁଛି ଅପରାହ୍ନ ସମୟରେ ଆଉ ମଧ୍ୟାହ୍ନ ସମୟରେ 1-2 ସ୍ପେଲ ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଯଦି କହିବା କି ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ କିଛି ଜିଲ୍ଲାକୁ ପ୍ରଭାବ ମଧ୍ୟ ରହିଛି, ନିଶ୍ଚିତ ଭାବରେ କବିତା ଆମେ ମଧ୍ୟ ଶୁଣୁଥିଲୁ ଯେ ଖାସ କରି କିଛି ଜିଲ୍ଲାକୁ ଆଜି ମଧ୍ୟ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ୟା ଭିତରେ ମଧ୍ୟ ବର୍ଷା ହେବା ଅଧିକ ବର୍ଷା ହେବା ନେଇ ମଧ୍ୟ କିଛି ଜିଲ୍ଲାରେ ଆକଳନ କରାଯାଉଛି। ୟା ଭିତରେ ଭୁବନେଶ୍ୱର ସ୍ଥିତି କଥା ମଧ୍ୟ ଜାଣୁଥିଲେ କବିତା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି କଳିଙ୍ଗପାଟନମକୁ। ସେଠାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ପ୍ରଧାନ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ କଳିଙ୍ଗପାଟନମର ସ୍ଥିତି କ'ଣ ରହିଛି, ବର୍ଷା ଆଉ ପବନର ବେଗ କେମିତି ରହିଛି? ନିଶ୍ଚିତ ଭାବରେ ଚିନ୍ମୟ, ଦେଖନ୍ତୁ, ଲଗାତାର ଆମେ 24 ଘଣ୍ଟା ଧରି ଏଠାରୁ ଖବର ପ୍ରସାରଣ କରିଆସିଛୁ, ଆଉ ଗତକାଲିରୁ ଯେଉଁ ପ୍ରକାର ଯେତେବେଳେ ଗୁଲାବ ଏଠାରେ ଲ୍ୟାଣ୍ଡଫଲ କରିଥିଲା ଯେଉଁ ସାମୁଦ୍ରିକ ବାତ୍ୟା, ସେତେବେଳେ ମଧ୍ୟରାତିରେ ପବନର ବେଗ ପାଖାପାଖି 100-150 କିଲୋମିଟର ପାଖାପାଖି ପବନର ବେଗ ରହିଥିଲା। ତା ସହିତ ଯେତେବେଳେ ଏଇ ଯେଉଁ ବାତ୍ୟାର ଗତି ଯେତେବେଳେ ଧିମା ହେଇଛି, ତାପରେ ଲଗାତାର ବର୍ଷା ଜାରି ରହିଛି, ଆଉ ଯାହା ଆମେ ଆଜି ସେମାନଙ୍କର ଜିଲ୍ଲା ବିଭାଗରେ ଯେଉଁ ଜିଲ୍ଲା ପ୍ରଶାସନ ରହିଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ତ ଏଠିକାର ଯେଉଁ ବର୍ତ୍ତମାନର ଯେଉଁ ବର୍ଷାର ତୀବ୍ରତା କଥା କହିବା, ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ 126 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଆଉ ଆପଣ ଦୃଶ୍ୟ ଦେଖିପାରୁଥିବେ କି ଯେଉଁ ସବୁ ଚାଷ ଜମି ରହିଛି, ଯେଉଁ ଆମର ନଦୀର ଜଳସ୍ତର, ସମୁଦ୍ରର ଜଳସ୍ତର, ତା ସହିତ ଯେଉଁ ବର୍ଷା ଯେଉଁ ପ୍ରକାର 24 ଘଣ୍ଟା ଧରି ଲଗାତାର ଜାରି ରହିଛି, ତା ଫଳରେ ଯେଉଁ ସମଗ୍ର ଅଞ୍ଚଳରେ ଦେଖିବେ ପୁରା ପାଣି ଭର୍ତ୍ତି ହେଇକି ରହିଛି। ତା ସତ୍ତ୍ୱେ ଯେଉଁ କଳିଙ୍ଗପାଟନମରୁ ଶ୍ରୀକାକୁଲମକୁ ସଂଯୋଗ କରୁଛି ଯେଉଁ 35 କିଲୋମିଟର ରାସ୍ତା ରହିଛି, କଳିଙ୍ଗପାଟନମ ମୁହାଣ ଠାରୁ ଶ୍ରୀକାକୁଲମ, ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବ୍ଲକ ରହିଛି। ପ୍ରଶାସନ ତରଫରୁ ଲଗାତାର ଅନେକ ଜାଗାରେ ଏସବୁ ଗଛକୁ କାଟିକି ସଫା କରାଯାଉଛି। ତିନିମୟୀ, ନିଶ୍ଚିନ୍ତ ଭାବରେ, ତେବେ ବର୍ତ୍ତମାନ ସୁଦ୍ଧା ଲୋକ କେମିତି ରହିଛନ୍ତି? କାରଣ ଯେହେତୁ କାଲି କଳିଙ୍ଗପାଟନମଠାରେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା, ତେବେ ବର୍ତ୍ତମାନ ଲୋକଙ୍କ ସ୍ଥିତି କ'ଣ ରହିଛି, ଲୋକମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ସେମିତି କିଛି ଘଟଣା ସାମ୍ନାକୁ ଆସୁଛି କି କୌଣସି ଅଘଟଣ ନେଇକି?
ନିଶ୍ଚିତ ଭାବରେ ଚିନ୍ମୟୀ ଦେଖନ୍ତୁ, ବର୍ତ୍ତମାନ ଯୋଉ କଳିଙ୍ଗପଟନା ଯୋଉ ଅଞ୍ଚଳବର୍ତ୍ତୀ ଯୋଉ ତଟକୂଳବର୍ତ୍ତୀ ଯୋଉ ଗ୍ରାମ ଗୁଡିକ ରହିଥିଲା, ସେ ସବୁ ଗ୍ରାମରେ ପ୍ରାୟ ଅନେକ ଜାଗାରେ ଯୋଉ ଚାଳ ଘର ଗୁଡିକ ରହିଥିଲା ସେଗୁଡାକ ଭାଙ୍ଗି ଯାଇଛି। କାରଣ ବଡ ବଡ ଯୋଉ ଗଛ ଯେତେବେଳେ ଭାଙ୍ଗିଥିଲା, ଇଲେକ୍ଟ୍ରିକ ପୋଲ ଭାଙ୍ଗିଥିଲା, ଆଉ କିଛି ଜାଗାରେ ଟାୱାର ଭାଙ୍ଗିବାର ମଧ୍ୟ ଦୃଶ୍ୟ କହିଦେଇଛି। ତ ସେସବୁ ଯେତେବେଳେ ଭାଙ୍ଗିକି ଘର ଉପରେ ପଡିଥିଲା, ତ ଅନେକ ଲୋକଙ୍କର ଚାଳ ଘର ଭାଙ୍ଗିଥିଲା, ଆଉ ସେମାନଙ୍କୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା ସେ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ପ୍ରଶାସନ ତରଫରୁ ସ୍ଥାନାନ୍ତରିତ କରାଯାଇଛି। ଆଉ ବର୍ତ୍ତମାନ 24 ଘଣ୍ଟା ଧରି ବିଦ୍ୟୁତ ସରବରାହ ମଧ୍ୟ ଏ ଅଞ୍ଚଳରେ ବନ୍ଦ ରହିଛି, ଆଉ ନେଟୱାର୍କରେ ମଧ୍ୟ ଅନେକ ଥର ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଚିନ୍ମୟୀ ନିଶ୍ଚିନ୍ତ ଭାବରେ। ତେବେ ମନୋଜ, ଯେଉଁ କଥା ମଧ୍ୟ ପାଣିପାଗ ବିଶେଷଜ୍ଞ ମାନେ କହୁଥିଲେ ଯେ ତଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟା ପରିସ୍ଥିତିର ସମ୍ଭାବନା ରହିଛି, ଏବଂ ଏହା ସହିତ ଭୂସ୍ଖଳନ କଥା ମଧ୍ୟ କୁହାଯାଉଥିଲା, ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି? ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ମୟୀ, ଯଦି ଆମେ କଳିଙ୍ଗପାଟନା ଅଞ୍ଚଳ କଥା ଯଦି କହିବା, ଦେଖନ୍ତୁ କଳିଙ୍ଗପାଟନା ଅଞ୍ଚଳରେ ଭୂସ୍ଖଳନ ହେବାର କୌଣସି ସ୍ଥିତି ବର୍ତ୍ତମାନ ସୁଦ୍ଧା କହିଦେଇନି, କିନ୍ତୁ ଯୋଉ ବର୍ଷାର ପ୍ରଭାବ ରହିଛି ବନ୍ୟାର ଆଶଙ୍କା ନିହାତି ଭାବରେ ରହିଛି। କାହିଁକି ନା ଯୋଉ ବଂଶଧାରା ନଦୀ ଅଛି କଳିଙ୍ଗପାଟନା, ତାର ବଂଶଧାରା ଆଉ ସମୁଦ୍ରର ମୁହାଣ ରହିଛି, ସଙ୍ଗମସ୍ଥଳୀ ରହିଛି। ତ ନିହାତି ଭାବରେ ଯେତେବେଳେ ନଦୀର ଜଳସ୍ତର ବଢିଛି, ତ ବନ୍ୟାର ପରିସ୍ଥିତି ତ ନିହାତି ଭାବରେ ଦେଖିବାକୁ ମିଳୁଛି। କାହିଁକି ଅନେକ ଯୋଉ ତଳିଆ ଗାଁ ରହିଛି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି, ପ୍ରଶାସନ ଲଗାତାର ପ୍ରୟାସ କରୁଛନ୍ତି କି ସେଠିକାର ଲୋକଙ୍କୁ ଅନେକ ଅନ୍ୟତ୍ର ସୁରକ୍ଷା ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ। ନିଶ୍ଚିତ ଭାବରେ ମନୋଜ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଲଗାତାର ଆମ ସହିତ ରହିଥାନ୍ତୁ ଯୋଡ଼ି ହୋଇକି, ଏବଂ ଅପଡେଟ୍ ଦେଉଥାନ୍ତୁ। ଯେମିତିକି ଆମେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବାତ୍ୟା ଦୁର୍ବଳ ହେବା ପରେ କ'ଣ ରହିଛି ସ୍ଥିତି, ଏ ନେଇକି ଲଗାତାର ଭାବରେ ଏ ସମ୍ପର୍କିତ ଖବର ମଧ୍ୟ ଜାରି ରହିବ, କିନ୍ତୁ ଏହି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଗୁଲାବ ଯିବା ପରେ ନେଇକି ସ୍ଥିତି ନେଇକି ଆମେ ବିଭିନ୍ନ ସ୍ଥାନରୁ ଆମ ରିପୋର୍ଟରମାନେ ଯୋଡ଼ି ହୋଇଛନ୍ତି, ଏବଂ ପୁରା ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନର ସ୍ଥିତି କେମିତି ରହିଛି। ଯେହେତୁ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପକାଇଛି ବାତ୍ୟା ଗୁଲାବ, ତେବେ ପ୍ରଭାବରେ କ'ଣ କ୍ଷୟକ୍ଷତି ହୋଇଛି, ଏବଂ ବର୍ତ୍ତମାନର ବର୍ଷା ପବନର ବେଗ କେମିତି ରହିଛି, ଏବଂ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳିଛି ନା ନାହିଁ, ଏ ବାବଦରେ ଆଲୋଚନା କରୁଛୁ। ବର୍ତ୍ତମାନ ଯିବା ଗୋପାଳପୁରକୁ। ଗୋପାଳପୁରରୁ ଆମ ପ୍ରତିନିଧି ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ନିହାତି ଭାବେ ଚିନ୍ମୟୀ, ଦେଖନ୍ତୁ ଯେଉଁଭଳି ଭାବେ ବାତ୍ୟାର ବିପଦ ଟଳିଯାଇଛି, ଶୀତ ଯେଉଁଭଳି ଭାବେ ବର୍ଷା ମଧ୍ୟ କାଲି ରାତିରୁ ଝିପି ଝିପି ଲାଗି ରହିଥିଲା, ବର୍ତ୍ତମାନ ସମୟରେ ଯଦି ଚିତ୍ର ଦେଖିବା, ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ବନ୍ଦର ନିକଟରେ। ଗୋପାଳପୁର ବନ୍ଦର ସମୁଦ୍ର ଚିତ୍ର ଦେଖିବି ଯେ ଗତକାଲି ଯେଉଁଭଳି ଭାବେ ସମୁଦ୍ରର କରାଳ ରୂପ ଥିଲା, ଆଜି ଶାନ୍ତ ପଡ଼ିଛି। ସୁତ ଯେଉଁ ଦେଖୁଛନ୍ତି ଯେଉଁ କୂଳ ରହିଛି, ସେ କୂଳ କେଉଁଭଳି ଭାବେ ଖାଇଛି, ଇଏ ହେଉଛି ଏକ୍ସକ୍ଲୁସିଭ ଯାହା ଲେଖୁଥାନ୍ତି ଅର୍ଗସ ପେପରରେ, ଯେ କେଉଁଭଳି ଭାବେ କୂଳ ଖାଇଛି। ଇଏ ହେଉଛି ନୀତିଦିନିଆ ରାସ୍ତା, ଆ ପରବର୍ତ୍ତୀ ଗାଁ ହେଉଛି ଆର୍ଜିପଲ୍ଲୀ, ଆଉ ଏ ଯେଉଁ ରାସ୍ତାଟା ଦେଖୁଛନ୍ତି, ରାସ୍ତା ହେଉଛି ନୀତିଦିନିଆ ମତ୍ସ୍ୟଜୀବୀଙ୍କ ରାସ୍ତା ଯେଟିକି ଯିବାକୁ, ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଇ ଖାଇଗଲାଣି। ଯଦି ଆଉ କିଛି ଯଦି ସମୁଦ୍ର କଳା ରୂପ ଦେଖାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ଧୋଇଯିବ ଏ ରାସ୍ତା। କେତେ ପର୍ସେଣ୍ଟ କହିବି ଦେଖେଇବେ, ଯେଉଁଭଳି ଭାବେ ରାସ୍ତାଟି ଯେଉଁ ରହିଛି ଆର୍ଜିପଲ୍ଲୀ ଥାନାକୁ ଲାଗି ଯେଉଁ ରାସ୍ତାଟି ଅଛି, ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଇ ଖାଇଗଲାଣି। ଗତକାଲି ଯେଉଁଭଳି ଭାବେ ଲହଡ଼ି ଉଚ୍ଚ ଉଚ୍ଚ ଜୁଆର ଆସୁଥିଲା, ସେ ଉଚ୍ଚ ଉଚ୍ଚ ଜୁଆରରେ ଏଇଭଳି ଭାବେ ବଡ଼ ବଡ଼ ଯେଉଁ ବାଲିହୁଙ୍କା ଫାଙ୍କିବା ସହିତ ଏ ରାସ୍ତା ମଧ୍ୟ ଖାଇ ଖାଇଗଲାଣି। ତ ସ୍ଥାନୀୟ ଲୋକ ବର୍ତ୍ତମାନ ସମୟରେ ବି ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କାଳେ କୁଆଡ଼େ ସମୁଦ୍ର ଗାଁ ଭିତରକୁ ବାଡ଼ିଯିବ ନିତ। ଏଭଳି ଭାବେ ଯେଉଁ ଆର୍ଜିପଲ୍ଲୀ ଗାଁ ଅଛନ୍ତି, ଆଉ ଗୋପାଳପୁର ବନ୍ଦର ଏରିଆ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସଦ୍ୟ ମଧ୍ୟ ଆତଙ୍କିତ ଅବସ୍ଥାରେ। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦେଖା ଯଦି ବାତ୍ୟାର ବିପଦ ସିନା ଟଳିଛି, ଇଏ ଗୋଟେ ସମୁଦ୍ର ଆମେ ଯେଉଁଭଳି ଭାବେ ଦେଖୁଛୁ ଏରିଆରେ ଯେଉଁଭଳି ଭାବେ ଖାଇଛି କୂଳ, କ'ଣ କହିବେ? ଦେଖନ୍ତୁ, ବାତ୍ୟାର ବିପଦ କମିଯାଇଛି କାଲିଠାରୁ, ଆଜି କିଛି କମ, କିନ୍ତୁ ଇଏ ସମୁଦ୍ରକୂଳ ଗାଁ ଗୋଟାଏ ରାସ୍ତା ମତ୍ସ୍ୟଜୀବୀ ଚଳିବା ପାଇଁ ବୋଲି ଇଏ ଧୀରେ ଧୀରେ ସମୁଦ୍ର ଖାଇଗଲାଣି, ଆ ପାଇଁ କିଛି ବନ୍ଦୋବସ୍ତ କରାଯାଉ। ଇଏ ବହୁତ ଅସୁବିଧା ଭିତରେ ଏବେ ଲୋକ ଯିବା ପାଇଁ ଚଳିବା ପାଇଁ ବହୁତ ଅସୁବିଧା, ଇଏ ପୁରା ଟୋଟାଲ ଖାଇଗଲାଣି, ଆଉ ଅଳ୍ପ ରାସ୍ତା ରହିଲା, ଏ ଗୋଟିଏ ରାସ୍ତା, ଇଏ ବହୁତ ବଡ଼ ମତ୍ସ୍ୟଜୀବୀ ଗାଁ, ଇଏ ଚଳିପାରିବେ କେମିତି ଲୋକ? ଦେଖନ୍ତୁ, ଇଏ ବହୁତ ଭାବରେ ଟୋଟାଲ ଅଳ୍ପ ମାତ୍ରାରେ ରାସ୍ତା ବଞ୍ଚି ରହିଛି, ସମୁଦ୍ର ଢେଉ ଟୋଟାଲି ଖାଇସାରିଲାଣି, ଆଉ ମୁଁ କିଛି କହିବାର, ବାତ୍ୟାର ବିପଦ କାଲିଠାରୁ ଆଜି କିଛି କମିଯାଇଛି। ନିହାତି କ'ଣ କହିବେ ଆଜ୍ଞା? ବାତ୍ୟାର ଗୋଟେ ବିପଦ ଥିଲା, ସେ ବିପଦ ଟଳିଲା, ବର୍ତ୍ତମାନ ସମୁଦ୍ର ଆସିବାର ଗୋଟେ ଭୟ ରହିଛି, କ'ଣ? ସମୁଦ୍ର ଆସିବାର ଭୟ ରହିଛି, ବର୍ତ୍ତମାନ ଆମେ କେମିତି ସ୍ଥାୟୀ ଭାବେ ହେବାକୁ ଚାହୁଁଛୁ। ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଥିଲେ ସେ ମତ୍ସ୍ୟ ଜେଟିକି ଯିବା ପାଇଁ ରୋଡ଼ ହେବ, ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ ହେଲାଣି, କ'ଣ କହିବେ? ବର୍ତ୍ତମାନ ଆମର ଯେଉଁ ରୋଡ଼ଟା କେମିତି ମରାମତି କରାଯାଉ, ଲୋକମାନେ ଯେଉଁ ଯିବା ଆସିବା ହେଉଛନ୍ତି, ସେତିକି ଆମର କହିବା ଅନୁଯାୟୀ।
ନିହାତି ଭାବରେ ପ୍ରତିଜ୍ଞା ଶୁଣିଥିଲେ ସ୍ଥାନୀୟ ଲୋକଙ୍କର, ଯେଉଁଭଳି ଭାବେ ଏ ରାସ୍ତାରେ ନିତିଦିନିଆ ମତ୍ସ୍ୟଜୀବୀଙ୍କର ରାସ୍ତା, ଏ ରାସ୍ତାକୁ ଅନେକ ଥର ସରକାର ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା ନିର୍ମାଣ କରିବେ, ଏଠି ଜେଟି ନିର୍ମାଣ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜେଟି ନିର୍ମାଣ ହେଲା, ଯାହାରି ଫଳରେ ବର୍ତ୍ତମାନ ଯେତେବେଳେ ସମୁଦ୍ର ଯେତେବେଳେ କରାଳ ରୂପ ଧାରଣ କରୁଛି, ରାସ୍ତା ଧୀରେ ଧୀରେ ଖାଇଗଲାଣି, ଆଉ ମତ୍ସ୍ୟଜୀବୀଙ୍କର ଯେଉଁ ଜୀବିକା ରହିଛି ମତ୍ସ୍ୟଜୀବୀଙ୍କର, ଯେ ମାଛ ମାରି ତାଙ୍କର ପେଟ ପାତ୍ରା ପ୍ରତିପୋଷଣ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାହା ମଧ୍ୟ ଗୋଟେ ପ୍ରକାର ବିପଦ କ୍ଷେତ୍ର ରହିଛି କହିବାକୁ ଗଲେ। ଆଉ ଥରେ ପୁଣି ତଳେ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଦେବେନ୍ଦ୍ର ଅଛନ୍ତି, ଖାସ କରି ବର୍ତ୍ତମାନ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳର ଲୋକ ଏବଂ ସମୁଦ୍ରର କରାଳ ରୂପ ଦେଖିବାକୁ ମିଳିଥିଲା, ୟା ଭିତରେ ଏମାନଙ୍କୁ କେଉଁ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି ନା ନାହିଁ ଜାଣିବା ପାଇଁ ଚାହିଁବୁ। ବିଷ୍ମ ଶୁଣିପାରୁଛନ୍ତି ଯେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଏମାନେ ହେଉଛନ୍ତି ସମୁଦ୍ର କୂଳିଆ ଅଞ୍ଚଳର ଲୋକ ଏବଂ ବାତ୍ୟାକୁ ନଜରରେ ରଖି ପ୍ରଶାସନ ତରଫରୁ ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, ତେବେ ଏମାନେ କେଉଁ ସ୍ଥାନରେ ଥିଲେ ଏବଂ ସୁରକ୍ଷିତ ଥିଲେ ନା ନାହିଁ ଏ ବାବଦରେ ଟିକେ ଜାଣିବା। ନିହାତି ଭାବରେ ଏଇ ଯେଉଁ ଆର୍ଜିପଲ୍ଲୀ ଅଞ୍ଚଳ, ଏଇ ଯେଉଁ କଣମୁଣା ଏଇଭଳି ଅଞ୍ଚଳ ଗୁଡ଼ିକ ଅଛି, ଏମାନଙ୍କର କାଲି ରାତିରୁ ହିଁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଥିଲା ସନ୍ଧ୍ୟା ସମୟରୁ, ଯେଉଁ ପାଖାପାଖି 100 ଲୋକ ପାଖାପାଖି ଏ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ, ଆଉ କିଛି ଲୋକଙ୍କୁ ମଧ୍ୟ ସ୍କୁଲରେ ସ୍ଥାନାନ୍ତରଣ କରିଥିଲା, କିନ୍ତୁ ରାତ ସମୟରେ ଯେତେବେଳେ ଅବସ୍ଥା ଶାନ୍ତ ପଡ଼ିଲା, ବର୍ଷାର ଦେଖା ମିଳିଲାନି କି ପବନ ଦେଖା ମିଳିଲାନି, ସେତେବେଳେ କିଛି ଲୋକ ମଧ୍ୟ ଘରକୁ ଫେରିଯାଇଥିଲେ, କାହିଁକିନା ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା, ଖାଦ୍ୟ ଖାଇ ଘରକୁ ଫେରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଚାନକ ବର୍ଷା ମାଡ଼ି ଆସିଲା, ପୁଣି ଥରେ ପବନ ଆରମ୍ଭ ହେଲା, ପରେ ଯେତେବେଳେ ଲୋକମାନଙ୍କୁ ଯେତେବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତି ବା ଗ୍ରାମବାସୀମାନେ ପୁଣି ଥରେ ବୁଝାସୁଝା କରି ବାତ୍ୟା ଆଶ୍ରୟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା କମିଛି, ଧୀରେ ଧୀରେ ଖରା ମଧ୍ୟ କାଟିଲାଣି, ଯେଉଁଭଳି ଖାଲି ବିପଦ ରହିଛି ସମୁଦ୍ର, ଏ ସମୁଦ୍ର ଯେଉଁଭଳି କୂଳ ଲଙ୍ଘୁଛି, ଏ କୂଳ କେତେବେଳେ ସମୁଦ୍ର ସାରା ଗାଁରେ ଯେତେବେଳେ ପଶିଯିବ ସମୁଦ୍ର ପାଣି ତାହା କହିହେବନି। ନିଶ୍ଚିତ ଭାବରେ ବିସ୍ମୟ, ବର୍ତ୍ତମାନ ସୁଦ୍ଧା ଆମେ ଶୁଣୁଥିଲୁ ଯେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯିଏ ରହିଛନ୍ତି ପାଣିପାଗ ବିଶେଷଜ୍ଞ, ସେ ମଧ୍ୟ କହୁଥିଲେ ଯେ ଯଦିଓ ବର୍ତ୍ତମାନ ସୁଦ୍ଧା ବାତ୍ୟା ଅବପାତ୍ର ରୂପ ନେଇଛି, କିନ୍ତୁ ତଥାପି ବିପଦ ଟଳିନି, ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି, ୟା ଭିତରେ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଉଛି କିଛି ସ୍ଥାନରେ, ଆଉ ୟା ଭିତରେ ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିପାରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା ପାଇଁ ଯିବା, ଆଜି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, କ'ଣ ଦେଖୁଛନ୍ତି ସେଠାରେ ମତ୍ସ୍ୟଜୀବୀ ମାନେ ସତର୍କ ଅଛନ୍ତି ନା ନାହିଁ, ସେମାନେ ସଚେତନ ଅଛନ୍ତି ନା ନାହିଁ, କାରଣ ଆଜି ମଧ୍ୟ ସେମାନଙ୍କୁ ବାରଣ ହୋଇଛି ସମୁଦ୍ର ଭିତରକୁ ଯିବା ପାଇଁ, କିନ୍ତୁ ଆମେ ଦୃଶ୍ୟ ଦେଖୁଛୁ ଯେଉଁ କିଛି ଲୋକ ମଧ୍ୟ ସମୁଦ୍ର କୂଳରେ ବୁଲୁଛନ୍ତି। ଯେହେତୁ ଏଠି ମତ୍ସ୍ୟ ବିଭାଗ ଅଫିସ ପାଖାପାଖି ଏଠୁ ପାଖା 2 କିଲୋମିଟର ଅବସ୍ଥିତ, ସେ ମତ୍ସ୍ୟ ବିଭାଗର ଅଧିକାରୀମାନେ ଆସି ସଚେତନତା କରୁଛନ୍ତି ଯେ ଆପଣମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାଛ ମାରିକି ଯାଆନ୍ତୁ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଗତକାଲି ଯେଉଁଭଳି ଭାବେ 30ରୁ ଅଧିକ ଆନ୍ଧ୍ର ମତ୍ସ୍ୟଜୀବୀ ଯେଉଁଭଳି ଭାବେ ଏ ସମୁଦ୍ର ଭିତରେ ଫସିଯାଇଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ଆପଣ କୂଳକୁ ପଳାଇ ଆସନ୍ତୁ, ଆପଣଙ୍କ ସମସ୍ତ ସୁରକ୍ଷା ଦାୟିତ୍ୱ ଆମେ ନେବୁ, ଆଜିପଲ୍ଲି ଥାନା କଥା କୁହନ୍ତୁ କିମ୍ବା ବିଡ଼ିଓ କଥା କୁହନ୍ତୁ, ତହସିଲଦାର କଥା, ସାଇରେନ୍ ବଜାଇ ସେମାନଙ୍କୁ ଡାକିଥିଲେ ଯେ ଆପଣ ସମୁଦ୍ର କୂଳକୁ ଯେଉଁ ଅଛି ଆର୍ଜିପଲ୍ଲୀ ନିକଟକୁ ପଳାଇ ଆସନ୍ତୁ, ଆପଣଙ୍କ ସୁରକ୍ଷା ଦାୟିତ୍ୱ, କିନ୍ତୁ ସେମାନେ ଶୁଣିନଥିଲେ, ସେମାନେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ସମୁଦ୍ର ଭିତରେ ହିଁ ଅଛନ୍ତି, ପାଖାପାଖି 30ରୁ ଉର୍ଦ୍ଧ ଆନ୍ଧ୍ର ମତ୍ସ୍ୟଜୀବୀ। ଅନ୍ୟପକ୍ଷେ ଯଦି ଦେଖିବା ଏ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, କାହିଁକିନା ଏମାନେ ଗତ 4 ଦିନ ହେଲା ଏମାନେ ମାଛ ମାରିକି ଯାଆନ୍ତି, ସେଥିପାଇଁ ପେଟ ପାଟଣା ପାଇଁ କିଛି ମତ୍ସ୍ୟଜୀବୀ ମଧ୍ୟ ବର୍ତ୍ତମାନ ସମୁଦ୍ରକୁ ନିୟମକୁ ବେଆଇନ କରିକି ଯେଉଁଭଳି ଭାବେ ଯାଇଛନ୍ତି ସମୁଦ୍ର ଭିତରକୁ ମଧ୍ୟ କିଛି ମତ୍ସ୍ୟଜୀବୀ ଯାଇଛନ୍ତି, ଅନ୍ୟମାନେ ମଧ୍ୟ ଏଠି ଯେହେତୁ ସମୁଦ୍ର ବର୍ତ୍ତମାନ କିଛି ସ୍ଥିତି ଅଛି, କ'ଣ ସ୍ଥିତି ଅଛି ସେଥିପ୍ରତି ମଧ୍ୟ ଜାଣିବା ପାଇଁ ମଧ୍ୟ ସମୁଦ୍ର କୂଳରେ ପର୍ଯ୍ୟଟକ କୁହନ୍ତୁ କିମ୍ବା ଲୋକମାନେ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହେବାର ମଧ୍ୟ ଦେଖିବାକୁ ମିଳୁଛି। ନିହାତି ଚିନ୍ମୟ, ନିଶ୍ଚିତ ଭାବରେ ବିସ୍ମୟ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ବର୍ତ୍ତମାନ ସମୁଦ୍ର ନିହାତି ଭାବରେ ଅଶାନ୍ତ ରହିଛି, ଆଉ ୟା ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କ କରାଉଛନ୍ତି ପାଣିପାଗ ବିଶେଷଜ୍ଞ ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା ଗୁଲାବ ଆସିବା ଫଳରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାରେ ଯେଉଁ ଲାଗିଥିଲା, ତା ଫଳରେ ରାସ୍ତାଗୁଡ଼ିକ ମଧ୍ୟ ଖାଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସମୁଦ୍ର କୂଳିଆ ଅଞ୍ଚଳର ଲୋକେ ଚିନ୍ତା ପ୍ରକଟ କରୁଛନ୍ତି। ଯଦି ଏଇଭଳି ଭାବରେ ସମୁଦ୍ର ବାରମ୍ବାର ଯଦି ତା'ର କରାଳ ରୂପ ଦେଖାଏ, ତାହେଲେ ଏ ରାସ୍ତା ଧୋଇଯିବ ଏବଂ ସେମାନଙ୍କର ଏକ ପ୍ରକାର ମଧ୍ୟ ସମସ୍ୟା ଉପୁଜିବ, ଯେ ଏମିତିକି ଘର ଦ୍ୱାର ମଧ୍ୟ ଭାସିଯିବାର ସ୍ଥିତି ଆସିପାରେ, ଯାହାକୁ ନେଇ ସେମାନେ ଅନୁରୋଧ କରୁଛନ୍ତି ଯେ ଏ ବାବଦରେ ତୁରନ୍ତ ପଦକ୍ଷେପ ପ୍ରଶାସନ ନେଉ ଏବଂ ସେଠାରେ ସଠିକ୍ ପଦକ୍ଷେପ ନିଆଯାଉ, କେମିତି ଭାବରେ କୂଳ ନ ଲଙ୍ଘିବ ସମୁଦ୍ର ଏବଂ ରାସ୍ତା ନ ଖାଇବ। ବହୁତ ବହୁତ ଧନ୍ୟବାଦ ବିସ୍ମୟ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ଜାରି ରଖିବା, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।
लगातार भाव आम ए खबर देखाऊ गुलाब जीवा पर कौन रही दृश्य बाबद दक्षिण ओडिशा आम प्रतिनिधि माने जोड़ी होती पूरा स्थिति देखा लोकों सहित आलोचना कर सहित भुवनेश्वर प्रतिनिधि आम जोड़ी होती जो मैंने कि पापाग विशेषज्ञों अनबरत अपडेट को पहुंचाऊ तेज बर्तमान एसआरसी कार्यालय सम्मुखें रही आम प्रतिनिधि चिन्मयी रही चिन्मयी क्षयति नहीं किसी प्रतिक्रिया आसुची कि जे बात्या गुलाब जीवा परे कौन सब अघटन घटी निहत भाव चिन्मय जी कह गुलाब तार तांडव लीला करके चली जाए एसआरसी तरफ जी कह बारटा बेले गोटे बैठक बस समय जमापड़ के कौ अंचल केमाण क्षयति होती जी कह ओडिशा सरकार तरफ विभिन्न स्थान को दक्षिण ओडिशार पखापाखि 39,000 लोक स्थानातरित करसत जी कह ओड्राफ टीम 42 ओड्राफ टीम 24 एनडीआरएफ टीम एवं सहित जी कह 103 अग्निशम विभाग को नियोजित करा जदि कहबा एपर्यंत तो कौन सूचना मिलनी एवं 12टा बेलू जहाँ बैठक करेंगे एसआरसी सेत बेले जना पड़िबो कोकु अंचल दक्षिण ओडिशा कोकु अंचल केते परिमाणर क्षयति होइछि एवं केते जीवन हानि होइछि जहाँ सबिशेष सूचना आमको दिन 12टा रे मिल पारिबो चिन्मय निश्चित भाव में चिन्मय से 12टा को ही अपेक्षा जे दक्षिण ओडिशा रे केउके अंचल विशेष भाव में प्रभावित होइछि एवं या भितरे कोन सब क्षयति होइछि कारण जो चित्र जिला गुड़िकर आसी पहुँचुची जे वर्तमान चाष जमि संपूर्ण भाव में पा जमी रही बनार आशंका करेतु उपर मुंडे वर्षा वर्तमान सुधा लग रही या भितर पापाग विशेषज्ञ कहते जे आज तीनोटी जिला को ऑरेंज वार्निंग दि जाऊँगी जो अति प्रबल वर्षा हो पाए चिन्मयी परवर्त समय आपको फेरबी आलोचना जारी रखा तो बर्तमान जीवा गजपति को गजपतिर आम प्रतिनिधि जोड़ी होती आम सहित जितेन्द्र जोड़ी होती जितेन्द्र वर्तमान गजपतिर चित्र कौन आसुच्छे वर्षा पवन रेग केमती रही देखु चिन्मयी पूर्वर जो भाव पानीपाग विभाग सूचना मिलूला जे गजपति जिला को जो गुलाब जो बात्या प्रभावित करियो किंतु ता आंध्र उपकूल उपकूल अंचल प्रभावित होगा किंतु गजपति जिले में बर्तमान एवं लग रही वर्षा एवं नदी दुईट गजपति थिवा दुईट नदी कह जदि वंशधारा नदी और महेन्द्रतनिया नदी मुझे बर्तमान अच्छी महेन्द्रतनिया नदी मुझे नदी दृश्य आपको देखा चाहिए ऊपर मुंडे वर्षा होगापर नदी नदी पूरा पा पूरा भरी जाए पा उपर मुंडे जो भाव में वर्षा होहाड़िया अंचल सब पा जो तलिया अंचल जमी बाड़ी कथा कह जो चाषवास कर धान चाष संपूर्ण पा मार आशंका रही है एने जिला प्रशासन पक्षर गत काली जो तलिया अंचल काशीनगर ब्लक किसी अंचल लोक मान बात्या आश्रयस्थल को स्थानातर करा तथापि पानीर बेग जो भाव में बढ़ुच्च द्रुत गति में पा जो भाव में उपर मुंडे वर्षा हेल्ले पा बढ़ुच्ची समस्त को गोटे प्रश्न भयभीत करसा गत काली सन्ध्या आरंभ होता वर्षा बर्तमान एवं झिपिचिपिया वर्षा लग रही पवन पवन सागु वर्षा हो जिला प्रशासन पक्षर बर्तमान पर्यटन किसी अंचल को एवं जहाँ आम पाखे कि सूचना मिलूला पहाड़िया अंचल मानक रास्ता जाम है किसी किचड़ा जगह गच्छ पड़लानी तो जिला प्रशासन से नहीं पूर्व प्रस्तुति करत्येक ब्लक हेडक्वार्टर में गोटे गोटे जेसीबी रखा जाए जो जेसीबी खूब कम समय मध्य रास्ता सफा करतायात तो किपर ठीक भाव हो पार से नहीं जिला प्रशासन पूर्व आलोचना करता किंतु अन्य पक्ष जो कह चिन्मयी पहाड़िया अंचल कि रायगढ़ ब्लक इमिति एवं किसी अंचल अच्छी जो अंचल को जिला प्रशासन ना जिला प्रशासन अधिकारी मैंने पहुँचुचार शुक्ला खाद्य मत नहीं बर्षा उपर मुंडे वर्षा होगा जो से गाँ गाँ को जी आसिया रास्ता बंद हो पड़ी से मनरे गोटे प्रश्न उठी एवं से खाइबे कौन आ रही कौन जिला प्रशासन जो प्रयास जारी करता कौटि ना कौटे विफल होती कहे भूल हेने कारण किसी अंचल अच्छी जोटे शुक्ला खाद्य कि रंधा खाद्य पहुँची ना जिला प्रशासन चेष्टा जारी रखा कि अंचल पहुँची ना जितेन्द्र आशा करूँ जिला प्रशासन पाखे खबर पहुँचु एवं तुरंत लोक मानू सहायता देवाई से जातु कितु कथा आसूँ जितेन्द्र जो भूस्खलन आकलन करशंका थी एवं बनाया कोईपाग विशेषज्ञ कहते जदि उपर मुंडे वर्षा होगा वर्षा तेल बनिया स्थित उपजिपे से किसी चित्र आसूँ कि कारण का देखी जो भाई भाव में गोटे मटी अतड़ा खसी गजपति जिले में तेज आउ किसी चित्र आसूँ कि
ନିଶ୍ଚିତ ଭାବରେ ଚିନ୍ମୟୀ, ଯଦି କହିବା ଗତକାଲି ଯେଉଁ ଦୃଶ୍ୟ ଆମ ଆସିଥିଲା ସେହି ସମାନ ଦୃଶ୍ୟ ଗଜପତି ଜିଲ୍ଲାରେ 2-3 ଜାଗାରେ ସେହି ସମାନ ଦୃଶ୍ୟ ହୋଇଛି। ମାଟି ଅଟଡ଼ା ଖସି ରାସ୍ତା ଜାମ୍ ହୋଇଛି, ତ କିଛି ଜାଗାରେ ପାହାଡ଼ରୁ ବଡ଼ ବଡ଼ ପଥର ମଧ୍ୟ ରାସ୍ତା ଉପରୁ ଖସିଛି, ଯେଉଁଦ୍ୱାରା ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଖବର ଅଛି, କାରଣ ପାହାଡ଼ିଆ ଉପାନ୍ତ ଅଞ୍ଚଳ ଥିବା ଲୋକଙ୍କ ପାଖରେ ଯେତେ ପ୍ରଶାସନ ଅଧିକାରୀମାନେ ସେ ପାହାଡ଼ିଆ ଅଞ୍ଚଳରେ ଯାଇ ମଧ୍ୟ ରହୁଛନ୍ତି, ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ସେ ସ୍ଥାନରେ ମଧ୍ୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ଯେଉଁ ଯେଉଁ ଅଞ୍ଚଳରେ ପାହାଡ଼ରୁ ମାଟି ଖସୁଛି, ଅତଡ଼ା ଖସୁଛି ଏବଂ ବଡ଼ ବଡ଼ ପଥର ମଧ୍ୟ ଖସୁଛି, ସେ ନେଇ ମଧ୍ୟ 2-3 ଜାଗା ଆଜି ସକାଳଠୁ ପ୍ରାୟ 2-3 ଜାଗାରେ ଏପରି ଦୃଶ୍ୟ ସାମ୍ନାକୁ ଆସିଛି, ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଖୁବ୍ କମ୍ ସମୟରେ ସେ ସବୁ ରାସ୍ତା ସଫା କରି ମଧ୍ୟ ଦେଇଛି। ନିଶ୍ଚିତ ଭାବରେ ତେବେ ଜିତେନ୍ଦ୍ର, ବର୍ତ୍ତମାନ ଯଦି ଦେଖିବା ଯେ ଜିଲ୍ଲାରେ ସେଭଳି କୌଣସି ବଡ଼ ଗଛ ଭାଙ୍ଗିବା, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବା ଏଭଳି କିଛି ଚିତ୍ର ସାମ୍ନା କରିବାରେ ଆସି ପହଞ୍ଚୁଛି କି? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବାତ୍ୟାର ଆଶଙ୍କା ଥିଲା, କିନ୍ତୁ କିଛି ସେତେ ମାତ୍ରାରେ ପବନ ହେଇନି, ସେତେ ମାତ୍ରାରେ ବର୍ଷା ହେଇନି, ଯେଉଁ ଛୋଟିଆ ଛୋଟିଆ କେବଳ ଗଛ ଭାଙ୍ଗିଛି କିନ୍ତୁ ଏତେ ମାତ୍ର ପ୍ରବାହ ହେଇନି, କିନ୍ତୁ ବର୍ଷା ଲାଗି ରହିଛି, ଉପର ମୁଣ୍ଡରେ ବର୍ଷା ମଧ୍ୟ ହେଉଛି, ଉପାନ୍ତ ଅଞ୍ଚଳରେ ବର୍ଷା ହେଉଛି, ଯେଉଁଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଭୟ ଅଛି, ପାହାଡ଼ରୁ ଅତଡ଼ା ଖସିବା କଥା କୁହାଯାଉ, ଭୂସ୍ଖଳନ କଥା କୁହାଯାଉ, ଏହା ସମ୍ଭବ କିପରି ନ ହେବ ଏହା ଗୋଟିଏ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ୁଛି। ନିଶ୍ଚିତ ଭାବରେ ଜିତେନ୍ଦ୍ର, କଚ୍ଚା ଘର ଗୁଡ଼ିକର ସ୍ଥିତି କେମିତି ରହିଛି? ଦେଖନ୍ତୁ ଚିନ୍ମୟୀ, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରାୟଗଡ଼ା, ଗୋଷାଣୀ, ଗୁମା, କାଶୀନଗର ଏପରି ଯେ ବିଭିନ୍ନ ଯେଉଁ ଯେଉଁ ପାହାଡ଼ିଆ ଅଞ୍ଚଳମାନଙ୍କର ଅଛି, ସେ ପ୍ରଥମେ ଡାକବାଜି ଯନ୍ତ୍ରରେ ମାଟି ଦଦରା ଘର ପଲିଥିନ୍ ଟାଙ୍ଗି ରହୁଥିବା ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଯେଉଁ ଯେଉଁ ଅଞ୍ଚଳ ଯାକରେ ମାଟି କଚଡ଼ା ଘରରେ କିମ୍ବା ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ମଧ୍ୟ ରହୁଥିଲେ ସେମାନଙ୍କ ଯେଉଁ ଘରେ ରହୁଥିଲେ ସେ ଘରୁ ସେମାନଙ୍କୁ ସିଫ୍ଟ କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସମ୍ପୂର୍ଣ୍ଣ ସେମାନଙ୍କୁ ନିଆଯାଇଛି। ଚିନ୍ମୟୀ, ନିଶ୍ଚିତ ଭାବରେ ଜିତେନ୍ଦ୍ର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯିବା ଯେଉଁ ଗଞ୍ଜାମର ରମ୍ୟା ପାଟନାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହା କହିଛନ୍ତି, ପୀତାମ୍ବରଙ୍କ ସହିତ ଆଲୋଚନା କରିବା ଯେ ସେଠାକାର ସ୍ଥିତି କ'ଣ ରହିଛି। ତ ପୀତାମ୍ବର, ଚିତ୍ର କ'ଣ ଦେଖୁଛନ୍ତି ରମ୍ୟା ପାଟନାର? ନିଶ୍ଚିତ ଭାବେ ଚିନ୍ମୟୀ, ଯଦିଓ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇନାହାନ୍ତି କୌଣସି ଅଞ୍ଚଳବାସୀ, ସମ୍ପୂର୍ଣ୍ଣ ଭାବେ ବାତ୍ୟା ଟଳି ଯାଇଛି, କିନ୍ତୁ ବିଶେଷ ଭାବେ ରାମାୟପଟନାରେ ଯେତେବେଳେ ଖାଲି ଦିନମାନଙ୍କରେ ବର୍ଷା ତମାମ ଲାଗି ରହିବ ଏବଂ ସମୁଦ୍ରର ଜୁଆର ଆସିଲେ ଗୋଟିଏ ପରେ ଗୋଟିଏ ଘର ଭୁଶୁଡ଼ି ଯିବ, ତ ନିଶ୍ଚିତ ଭାବେ ରାତି ଭିତରେ ଯେଉଁଭଳି ଭାବରେ ପାଖାପାଖି 3-4 ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି, ଏ ହେଉଛି ତା'ର ଚିତ୍ର। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ଗାଁ ରାସ୍ତାଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାବେ ଘର କଥା କହିବା, ପ୍ରତ୍ୟେକଟି ଗୋଟିଏ ସାହି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ଗୋଟେ ସାହିରେ ଆସିକି ସମୁଦ୍ରର ଲହଡ଼ି ବାଡ଼େଇ ହେଉଛି, ଏବେ ମଧ୍ୟ ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ରହିଛି ଏବଂ ସେହି ଅଶାନ୍ତ ପରିବେଶ ବାତାବରଣ ଭିତରେ ତ ଲହଡ଼ି ମଧ୍ୟ ଆସ୍ତେ ଆସ୍ତେ ଏମିତି ଘର ନିକଟ ପାଖକୁ ଆସୁଛି। ଆଉ ବିଶେଷ ଭାବେ ଏ ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନଙ୍କର ଆଜିର ଦାବି ନୁହଁ, ଦୀର୍ଘ ବର୍ଷର ଦାବି ରହିଛି ଯେ ସମୁଦ୍ର ଯେତେବେଳେ ଗାଁ ମୁହାଁ ହେଉଛି, ଗାଁ ଅଭିମୁଖୀ ହେଉଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ହେବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ଗତକାଲି ଯେଉଁ ଘର ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା, ଆଜି ସେହି ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଅର୍ଥାତ୍ ଯେଉଁ ଲହଡ଼ା ରାତିରେ ଆସିଥିଲା ଆପଣ ଯେଉଁଠି ଦେଖୁଛନ୍ତି ଭଗ୍ନାବିଶେଷ, ସେ ଯାଇ ଲହଡ଼ା ରାତିରେ ଆସିଥିଲା ଏବଂ ଲହଡ଼ା ଆସିକି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆଉ ବିଶେଷ ଭାବେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଦୀର୍ଘ ଦିନ ଦାବି ରହିଥିଲା, ଯେତେ ବି ବନ୍ୟା ବାତ୍ୟା ଆସୁଛି ତ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଏଠି ସାମୁଦ୍ରିକ ଗାର୍ଡୱେଲ୍ ଗୋଟେ ବ୍ୟବସ୍ଥା କରାଯିବ, କିନ୍ତୁ ଯନ୍ତ୍ରୀଙ୍କ ପରେ ଯନ୍ତ୍ରୀ, ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ ସମସ୍ତେ ଆସିକି ଆଲୋଚନା କଲେ କିନ୍ତୁ କୌଣସି ପ୍ରକାର ବିଫଳ ହୋଇଗଲା, ଯାହାଦ୍ୱାରା କି ଏ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ବାରମ୍ବାର। ତ ନିଶ୍ଚିତ ଭାବେ ଲୋକଙ୍କର ଗୋଟେ ସମସ୍ୟା ମଧ୍ୟ ଦେଖାଇବାକୁ ମିଳୁଛି, ଯାହାକୁ ନେଇକି ଗୋଟେ ଲୋକଙ୍କର ଭୟ ବାତାବରଣ ମଧ୍ୟ ସୃଷ୍ଟି ହେଉଛି, ଯେମିତିକି ଆମେ ପ୍ରତିକ୍ରିୟା ନେବା ଯେ ଗ୍ରାମବାସୀମାନେ ଆମ ନିକଟରେ ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଯେଉଁ ସାମୁଦ୍ରିକ ଅଞ୍ଚଳରେ ଯେଉଁ ଘର ନଷ୍ଟ ହୋଇଛି ବିଶେଷ ଭାବେ ସେହି ଘରକୁ ଯଦି ଦେଖିବା ଲୋକମାନେ ମଧ୍ୟ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି, ଦୀର୍ଘ ବର୍ଷ ଧରିକି ଏଭଳି ଭାବରେ ବାତାବରଣ ସୃଷ୍ଟି ହେଉଛି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଯେତେବେଳେ ଆପଣ ଗାର୍ଡୱେଲ୍ ପାଇଁ ଦାବି କରୁଛନ୍ତି,
କି ଆସିଥିଲେ ଗତକାଲି, କ'ଣ କ'ଣ ସୂଚନା ଦେଲେ ସେମାନେ, କେତେ ଯାଏଁ ପ୍ରାୟ ଲହଡ଼ି ଆସିଥିଲା? ଆଜ୍ଞା, 25 ତାରିଖରେ ଆସିଥିଲେ ସବ୍ କଲେକ୍ଟର ବରହମପୁର ଆସିଥିଲେ, ଆଉ କାଲି ବି ଆସିଥିଲେ ଆମର କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତହସିଲଦାର, BDO, ଲାଷ୍ଟ ଟାଇମ୍ ପୁରା ସାଇକ୍ଲୋନ୍ ଯେଉଁ ସ୍ପିଡ୍ ସମୟରେ RDC ବରହମପୁର ଆସିଥିଲେ, ଆସିକିରି ସମସ୍ତଙ୍କୁ ଗୋଟେ 3ଟା ଟିମ୍ କରାହେଲା, ଆଉ ପ୍ରାୟ ଗୋଟେ 200 ଫ୍ୟାମିଲି ପାଖାପାଖି ODRF ଘରକୁ ସିଫ୍ଟ କରାହେଲା, ଆଉ ବାକି ଲୋକ 2ଟା ସାଇକ୍ଲୋନ୍ ସେଲ୍ଟରରେ, ଗୋଟେ ODRF ସାଇଟ୍ରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଅଛି, ରାମାୟପାଟନା ଗ୍ରାମ ଗୋଟେ ସାଇକ୍ଲୋନ୍ ସେଲ୍ଟର ଅଛି, 2ଟା ସାଇକ୍ଲୋନ୍ ସେଲ୍ଟରରେ 300 ମେମ୍ବର ଲେଖି ସବୁ ସେଟ୍ କରିକି 3ଟା ଷ୍ଟିମ୍ କରାହେଲା। ଏବେ ସମୁଦ୍ର ଟିକେ ଖରାପ ଅଛି ଆଜ୍ଞା, ସମୁଦ୍ର ଆହୁରି ସମୁଦ୍ର ଏବେ ଟିକେ ଖରାପ ଅଛି, ସମୁଦ୍ର ଏବେ ଟିକେ ଖରାପ ଅଛି ଆଜ୍ଞା, ହଁ ଖରାପ ଅଛି। ଏବେ କ'ଣ ସମୁଦ୍ର କ'ଣ ସୂଚାଉଛି, ଆଉ ସେମିତି ଲହଡ଼ ଆସିବ? ଗତକାଲି ରାତିରେ କେଉଁ ଯାଏ ପ୍ରାୟ ଲହଡ଼ ଆସିଲା? ଗାଡ଼ ବାଲା ଆମକୁ ଦରକାର। ଆଚ୍ଛା, ଗତକାଲି ଲହଡ଼ା କେଉଁ ଯାଏ ଆସିଲା ବାପା? ଲହଡ଼ା ଉପରକୁ ଆସିଥିଲା। ଆଚ୍ଛା, ଗତକାଲି କିଛି କେଉଁ କେଉଁ ଘର ଭାଙ୍ଗିଛି ପ୍ରାୟ? ହଁ, 4-5-7ଟା ଘର ଭାଙ୍ଗିଗଲା। ଚିନ୍ମୟ, ଶୁଣୁଛନ୍ତି ଯେ ଯେଉଁ ଏଠି ଯେଉଁଭଳି ଭାବରେ ନୋଳିଆ ସମ୍ପ୍ରଦାୟର ଲୋକମାନେ ନେଉଛନ୍ତି ଆଜ୍ଞା, ରାତିରେ କେମିତି ଦୃଶ୍ୟ ଥିଲା ପ୍ରାୟ ଏଠି ଆପଣମାନେ ତ ଗ୍ରାମବାସୀ? ରାତିରେ ମାନେ ଏଇଠି ଥିଲେ ଆମର ତହସିଲଦାର BDO, ତହସିଲଦାର BDO ଥିଲେ, ରାତି ତାଙ୍କେ ଏବେ ସକାଳେ 6ଟା ବେଳକୁ ଯାଇଥିଲେ, ରାତି ସାରା ସବୁ ଲୋକ ପୁରା ଭୟଭୀତରେ ସେଚାଇ କରି ରହିଛନ୍ତି, କେ କୌଣସି ଲୋକ ଶୋଇନାହାନ୍ତି, ବିଲ୍ଡିଂରେ ରହିବା ଲୋକ ମାନେ ସେଚାଇକି ଅଛନ୍ତି, ତାପରେ ଆମର ଯେଉଁ ODRP ଘର ଯେଉଁ ଲୋକ ଅଛନ୍ତି ସେ ଲୋକ, କିଛି ଘର ପାଖା ଘର ଥିବା ଲୋକ ପାଖା ଘରେ ବି ସମସ୍ତେ ଆନାଉନ୍ସମେଣ୍ଟ କରାହେଇଛି କୌଣସି ଲୋକ ଶୋଇବେ ନାହିଁ, ସେଇରେ ମାନେ ସିଚୁଏସନ୍ଟା ହେଇଥିଲା, ଯଦି କୌଣସି ସମୁଦ୍ର ଆସି ଯଦି ପଶିଯାଇ ପଶିଗଲେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ସବୁ ବ୍ୟବସ୍ଥା କରାହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ବାହାରି ପଡ଼ିବା ଖୁବ ମାନେ ଆଲୋଚନା ହେଇଥିଲା। ଆଚ୍ଛା, ସେଇ ହିସାବରେ ଭଗବାନ କୃପାରେ କିଛି କ୍ଷତି ହେଇନି, କିନ୍ତୁ ଆଗାମୀ ରାତିରେ କେତୋଟି ଘର ପ୍ରାୟ ଭାଙ୍ଗିଛି ଆପଣ ଭାବୁଛନ୍ତି? ନାଇଁ ନାଇଁ, ଘର କିଛି ଭାଙ୍ଗିନି, କିନ୍ତୁ ସେ ଘର ତଳେ ଯେଉଁ ବାଲି ଗୁଡ଼ାକ ସବୁ ଅଛି, ସମୁଦ୍ର ଯାହା ସମୁଦ୍ରକୂଳ ଥିବା ସାଇଟା, ସେ ବାଲି ପୁରା ସବୁ ନେଇକି ପଳେଇଛି, ତଥାପି ସେଇଟା ଆଉ ଟିକେ ଖରାପ ପଡ଼ିଲେ ବାଲି ଶୁଖିକି ପୁରା କଷିଯିବ ବାଲିଟା, ସେ ଘର ଗୁଡ଼ାକ ଆସ୍ତେ ଆସ୍ତେ ପଡ଼ିଯିବ। ସେଠି ପ୍ରାୟ 3ରୁ 4ଟି ଘର ଅଛି ଆଜ୍ଞା, ସବୁ ଘର ଗୁଡ଼ାକ 3 ସାଇଟ୍ ନାହିଁ, ଏଇଠି ପ୍ରଥମେ ହେଲେ ତୃତୀୟ ସାଇଟା ଏଇଟା ଭାଙ୍ଗି ଯାଇଛି, ଏଇଟା ଆମର ଯେଉଁ ବାଉଦା ମାଉତୁଟା ପୁରା କ୍ରସ୍ କରିକି ରାମାୟପାଟନା ଗ୍ରାମ ଉପରେ ପଡ଼ିଯାଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ବି ଆମେ ଜଣେଇଛୁ ଆଜ୍ଞା, ପ୍ରାୟ ଗୋଟେ 2016 ମସିହାରେ ଆମେ 2016 ମସିହାରେ ପୁରା ଲାଗି ଲାଗିକି ଅଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ତଥାପି ଆମର ଯେଉଁ ନେତା ଗୁଡ଼ାକ ବି କହୁଛନ୍ତି ଆପଣଙ୍କ ଗାଁକୁ ଗାର୍ଡ଼ ୱାଲ୍ ନିହାତି କରାହେବ, ହେଇଯିବ ଆଜି ପର୍ଯ୍ୟନ୍ତ, କାଲି ହେଇଯିବ କହୁଛନ୍ତି, କୌଣସି ଡିପାର୍ଟମେଣ୍ଟ ଯାଇ ପଚାରିଲେ ବି ନାହିଁ, ଆପଣଙ୍କ କାମ ପ୍ରୋସେସ୍ରେ ଅଛି। କେତେ ବର୍ଷ ହେଲା ଏମିତି ଦେଖାଯାଉଛି ସମସ୍ୟା? ସମସ୍ୟା ଏଇଟା 2016 ମସିହାରୁ ଆରମ୍ଭ ହେଇଛି ଆଜ୍ଞା। ଆଚ୍ଛା, 2016 ମସିହାରେ 4ଟା ଘର ଭାଙ୍ଗିଲା, 2019 ମସିହାରେ 27ଟା ଘର ଭାଙ୍ଗିଲା, ଏବେ ବର୍ତ୍ତମାନ 80ଟା ଘର ଭାଙ୍ଗିଲା ଏଇ 2021 ମସିହା ବର୍ଷ। ଶୁଣୁଥିଲେ ଯେ ପାଖାପାଖି 100ରୁ ଅର୍ଦ୍ଧ ଘର ସମୁଦ୍ରକୁ ଲୀନ ହୋଇଗଲାଣି, ଅନ୍ୟପଟେ ସରକାରଙ୍କର ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯଦିଓ ଗତକାଲି ରାତିରେ ଯେଉଁ ଯେଉଁ ଲହଡ଼ି ଆସିଛି ଘରର ସମ୍ପୂର୍ଣ୍ଣ ଭାବେ ତଳ ବାଲି ଅର୍ଥାତ୍ ବେସ୍ ମୋଟାମକୁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭଗୃହକୁ ନେଇଯାଇଛି, ଏବଂ ଯେତେବେଳେ ଖରା ବି ପଡ଼ିବ ଏମାନଙ୍କ ପାଇଁ ବିପଦ, ଅର୍ଥାତ୍ ବାଲି ଯେତେବେଳେ ଶୁଖିବ ସେତେବେଳେ ଘର ଭୁଶୁଡ଼ିବା ମଧ୍ୟ ଆରମ୍ଭ କରିବ, ତ ମୋଟାମୋଟି ଭାବରେ କୌଣସି ଜାଗାରେ କ୍ଷତିଗ୍ରସ୍ତ ହୋଇନଥିଲେ ସୁଦ୍ଧା ପୂର୍ବରୁ ଯେମିତି ବିପଦପୂର୍ଣ୍ଣ ଭାବରେ ରହିଥିଲା ରାମାୟପାଟନା, ଆଉ ଆକଳନ କରାଯାଉଥିଲା ଯେଉଁଭଳି ଭାବରେ ଟିକିଏ ଛୋଟ ବାତ୍ୟାଟିଏ ହେଲେ ମଧ୍ୟ ରାମାୟପାଟନା ଉପରେ ବିଶେଷ ଭାବେ ପ୍ରଭାବିତ ହୋଇପାରେ, ତ ସେଇ ଦୃଶ୍ୟ ହିଁ ଦେଖିବାକୁ ମିଳୁଛି ରାମାୟପାଟନାରେ। ଚିନ୍ମୟୀ, ନିଶ୍ଚିତ ଭାବରେ ପୀତାମ୍ବର, ଏଠି ପ୍ରଶାସନର ଆନ୍ତରିକତା ରହିବାର ଆବଶ୍ୟକତା ରହିଛି, ଯେହେତୁ ନଦୀ ସମୁଦ୍ର କୂଳରେ ଏମାନେ ବସବାସ କରୁଛନ୍ତି, ସମୁଦ୍ର ଅଶାନ୍ତ ହେଲେ ସମ୍ପୂର୍ଣ୍ଣ ଗାଁଟି ଲୀନ ହୋଇଯିବ, ଏବଂ ଯେତେ ସବୁ ପରିବାର ରହିଛନ୍ତି ସେମାନଙ୍କର ଦୁର୍ଭାଗ୍ୟ ବା ସେମାନେ କେମିତି ଜୀବନଯାପନ କରିବେ ସିଏ ହେଉଛି ସବୁଠୁ ବଡ଼ କଥା, କିନ୍ତୁ ୟା ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି, ବାରମ୍ବାର ଏଭଳି ଘର ଭାଙ୍ଗୁଛି, ଏବଂ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଇଏ ବହୁତ ଭୟଙ୍କର ଚିତ୍ର, ଯେ ଲୋକମାନେ କିଭଳି ଭାବରେ ସେଠି ଜୀବନଯାପନ କରୁଛନ୍ତି, ସମୁଦ୍ର କୂଳରେ ରହୁଛନ୍ତି, ଏବଂ ଗୋଟେ ବର୍ଷା କଥା କୁହନ୍ତୁ କିମ୍ବା ସମୁଦ୍ରରେ ଯଦି ଲଘୁଚାପ ଆସୁଛି, ସମୁଦ୍ରରେ କୌଣସି ପ୍ରକାରର ବା ସମୁଦ୍ର ତାର ଗୋଟେ ଗୋଟେ ମାନେ କୁହାଯାଇପାରିବ ଯେ ସମୁଦ୍ର ତାର ପୁରା ଇଏ ରୂପ ଦେଖାଉଛି,
ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ଥିବେ ଯେ କେମିତି ସେଠାରେ ଜୀବନଯାପନ କରିବେ, ଏବଂ ଯେଉଁ କଥା କହୁଥିଲେ ଯେ ଖରା ଆସିଲେ ମଧ୍ୟ ସେମାନଙ୍କ ପାଇଁ ବିପଦ ରହିଛି। ଅନ୍ତତଃ ଆଶା କରୁଛୁ ପ୍ରଶାସନ ଏ ଦିଗରେ କୌଣସି ପ୍ରକାରର ଠୋସ୍ ପଦକ୍ଷେପ ନିଅଉ ଏବଂ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାଯିବ ତାର ବନ୍ଦୋବସ୍ତ କରାଯାଉ। ତ ପିତା କ'ଣ ବିକଳ୍ପ ବ୍ୟବସ୍ଥା ହୋଇଥାଇପାରେ, କାରଣ ବର୍ଷ ବର୍ଷ ଧରି ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମୁଦ୍ର ଯେତେବେଳେ ତାର କରାଳ ରୂପ ଦେଖାଉଛି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଭୟରେ ରହୁଛନ୍ତି, ଜୀବନଯାପନ କରୁଛନ୍ତି, ୟା ଭିତରେ ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରେ ଏବଂ ସରକାର ଯେଉଁଥିପାଇଁ କି ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଚିନ୍ମୟ, ନିଶ୍ଚିତ ଭାବେ ଯେତେବେଳେ ଗତ କିଛି ବର୍ଷ ହେଲା ଆମେ ମଧ୍ୟ ବାରମ୍ବାର ଖବର ପରିବେଷଣ କରୁଛୁ ଏହି ଅଞ୍ଚଳକୁ ନେଇକି, ଏବଂ ଗତ କିଛି ମାସ ତଳେ ରାଜ୍ୟର ମୁଖ୍ୟ ଯନ୍ତ୍ରୀଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀ ପର୍ଯ୍ୟନ୍ତ ଆସିକି ଏଠି ପହଞ୍ଚିଥିଲେ। ମୁଁ ସହଯୋଗୀ ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, କିଛି ଜାଗାରେ ଆପଣ ବାଲି ଅଖା ଦେଖିବେ, ସେ ବାଲି ଅଖା ଅଞ୍ଚଳରେ ପ୍ରଶାସନ ତରଫରୁ ଗ୍ରାମବାସୀଙ୍କ ତରଫରୁ ଯଦିଓ ବାଲି ଅଖା ପକାଯାଇଥିଲା, କିନ୍ତୁ ବାଲି ଅଖା ସମ୍ପୂର୍ଣ୍ଣ ଭାବେ 50% ବାଲି ଅଖା ସମୁଦ୍ର ଗର୍ଭଗୃହକୁ ଚାଲିଯାଇଛି। ଏବଂ ସେହି ସମୟରେ ମୁଖ୍ୟ ଯନ୍ତ୍ରୀଙ୍କଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ଆସିକି ପହଞ୍ଚିଥିଲେ, ଏବଂ ସେମାନେ କହିଥିଲେ ଯେ ଯେଉଁଭଳି ଭାବରେ ଆମେ ମାତ୍ର କିଛି ଦିନ ଭିତରେ ନିଷ୍ପତ୍ତି ନେବୁ ଏବଂ ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ସାମୁଦ୍ରିକ ଗୋଟେ ଗାର୍ଡୱାଲ୍ ହେବ, କାହିଁକିନା ଯେଉଁଭଳି ଭାବରେ ଲହଡ଼ିର ତାରତମ୍ୟ ଆସୁଛି ତାକୁ ନେଇକି ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ, ଯାହାଦ୍ୱାରା ଲୋକମାନେ ଅନ୍ତତଃ ସେଫ୍ଟି ରହିପାରିବେ। କାହିଁକିନା ଗୋଟିଏ ସାହି, ଅର୍ଥାତ୍ ଆପଣ ଯେମିତି ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ପ୍ରତିକ୍ରିୟାରେ କହୁଥିଲେ ଯେ ପ୍ରଥମେ 27 ଘର, ତାପରେ 87 ଘର, ତାପରେ 40 ଘର, ଏମିତି ସମୁଦ୍ର ଗର୍ଭଗୃହକୁ ପଳାଇଲାଣି। ଅର୍ଥାତ୍ ଆପଣ ସମୁଦ୍ରର ଯେଉଁ 10 ଫୁଟ ଗଭୀରକୁ ଯଦି ଦେଖିବେ, ସେଇ 10 ଫୁଟ ଗଭୀରରେ ସମ୍ପୂର୍ଣ୍ଣ ଭାବେ ଘର ଥିଲା, କିନ୍ତୁ ପାଖାପାଖି 10ରୁ 12 ଫୁଟ ବର୍ତ୍ତମାନ ସମୁଦ୍ର ଆଗକୁ ମାଡ଼ି ମାଡ଼ି ଆସୁଛି। ଆଉ ସେ ସ୍ଥିତିକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ କହିପାରିବା ଏ ଅଞ୍ଚଳ ବିପଦପୂର୍ଣ୍ଣ, ଯାହାକୁ ନେଇକି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ସରକାର ମଧ୍ୟ ବିଭିନ୍ନ ଅଧିକାରୀମାନେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଲା, ତାପରେ ଅଧିକାରୀମାନେ ଆସିଥିଲେ, ଆସିକି ପ୍ରତିକ୍ରିୟା ଦେଇଥିଲେ, ସମସ୍ତେ ମଧ୍ୟ କହିଥିଲେ ଆମେ କେଇ ମାସ ଭିତରେ ଆର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବୁ ଏବଂ କାମ ଆରମ୍ଭ ହେବ, କିନ୍ତୁ ତା ପରବର୍ତ୍ତୀ ସମୟରେ କାମ ଆରମ୍ଭ ହୋଇନି, ଯାହାଦ୍ୱାରା କି ବା ସେମାନଙ୍କୁ କୌଣସି ପ୍ରକାର ସେଫ୍ଟି କଥା କହିବା, ସିକ୍ୟୁରିଟି କଥା କହିବା, ଏସବୁ ବ୍ୟବସ୍ଥୀକରଣ ହୋଇନି, ଯାହାଦ୍ୱାରା ଏମିତି ଗୋଟିଏ ପରେ ଗୋଟିଏ ବାତ୍ୟା ଆସୁଛି ଯାହାକୁ ନେଇକି ସେମାନେ ସମ୍ମୁଖୀନ କରୁଛନ୍ତି। ଆଜ୍ଞା, ଏମିତି ଯଦି ଆଗକୁ ଆଉଥରେ ପୁଣି ବାତ୍ୟା ହୁଏ, ଆପଣ ଜାଣିଛନ୍ତି ଯେତେବେଳେ ଦଶହରା ଆସେ ସେତେବେଳେ ବାତ୍ୟାର ସମ୍ମୁଖୀନ ଆମ ଅଞ୍ଚଳରେ ବିଶେଷ ଭାବେ ହୋଇଥାଏ ଗଞ୍ଜାମ ଜିଲ୍ଲାରେ, ତ ଏମିତି ଆସିଲେ ତ ଆହୁରି ଗୋଟିଏ ପରେ ଗୋଟିଏ ସାହି ପଳାଇବ। ନାଇଁ ଆଜ୍ଞା, ଆକ୍ଚୁଆଲି ଆମର ବିପଦ ସମୟ ବହୁତ ଆଗକୁ ଅଛି, ଦୁର୍ଗାଷ୍ଟମୀ ସରିବାର ଅଛି, ଆଉ ଗୋଟେ ମାସ ପର୍ଯ୍ୟନ୍ତ ଆହୁରି ଭୟ ଅଛି। ଯଦି ଆଉ ଗୋଟେ ଯଦି ବଡ଼ ସାଇକ୍ଲୋନ୍ ଲାଗେ ଏଇ ଗାଁକୁ ନୁହେଁ, ଏ ଗାଁ ପୁରା ଉଚ୍ଚ ଜାଗାରେ ଅଛି, ଏ ଗାଁ ଯଦି ମନେକର ଏ ଗାଁ ଉପରେ ଯଦି ପାଣି ଗଲା ହେଲେ ଦୈନିକ ପେଣ୍ଟ ଚନ୍ଦନବାଡ଼, ବଡ଼ ଚନ୍ଦନବାଡ଼, ପାରା ପେଣ୍ଟ, ତାପରେ ଆମର ଆସିକିରି ପିରାଜି ପେଣ୍ଟ, ତାପରେ ଓଡ଼ିଆର ସାଇଟ୍ରୁ, ତାପରେ ମାନେ ଅଲାଡ଼ପୁର, କତପେଟା, କତୁରୁ, ଏମିତି ହେଇକିରି ପ୍ରାୟ ଗୋଟେ 20ଟା ଗାଁ ଭିତରକୁ ପାଣି ପଶିଯିବ, ସେସବୁ ଗାଁ ଗୁଡ଼ାକ ପୁରା ଡାଉନ୍ରେ ଅଛି। ଆଉ ଯେତିକି ଚାଷ ଜମି ଉପରେ ସବୁ କାରି ପାଣି ପଶିବ, ଜୋରେ ବୋର୍ ପକେଇଲେ ବି ପାଣି ମାନେ ପିଇବା ପାଇଁ ପାଣି ମିଳିବ ନାହିଁ। ନିଶ୍ଚିତ ପିତାମ୍ବର, ଆମେ ମଧ୍ୟ ଶୁଣୁଥିଲୁ ଯେ ଲୋକମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ କିଭଳି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ଏବଂ ବାରମ୍ବାର ଏ ସମସ୍ୟା ଘଟୁଛି, ଏବଂ କେବଳ ଯେ ଗୋଟିଏ ଗାଁ ନୁହେଁ, ଅନେକ ଯେଉଁ ସମୁଦ୍ର କୂଳ ଅଞ୍ଚଳରେ ରହିଛି ଗାଁ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଲୀନ ହେବାକୁ ବସିଛି, କିନ୍ତୁ ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଅତ୍ୟନ୍ତ ବିଡ଼ମ୍ବନାର କଥା। ପିତାମ୍ବର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ବାତ୍ୟା ପରର ଦୃଶ୍ୟ, ଦକ୍ଷିଣ ଓଡ଼ିଶାରେ କ'ଣ ପ୍ରଭାବ ପକାଇଛି ବାତ୍ୟା ଗୁଲାବ। ତେବେ ବର୍ତ୍ତମାନ ଯିବା ଯେ ଗୋପାଳପୁର ବନ୍ଦରଙ୍କ ନିକଟକୁ, ଏବଂ ସେଠାରେ ରହିଛନ୍ତି ଆମ ପ୍ରତିନିଧି ବିସ୍ମୟ ଅଛନ୍ତି। ବିସ୍ମୟ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘୁଛି ଏବଂ ରାସ୍ତାଗୁଡ଼ିକ ଖାଇଗଲାଣି, ଏବଂ ଯଦି ଏଇଭଳି ଲାଗି ରୁହେ ବା ସମୁଦ୍ର ତାର କରାଳ ରୂପ ବାରମ୍ବାର ଦେଖାଏ, ତାହେଲେ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯିବ। ଯଦି ରାସ୍ତା ଧୋଉଛି, ତାହେଲେ ରାସ୍ତା ଆରପାରିରେ ଥିବା କେତୋଟି ଗାଁ ବା କେତେକ ଅଞ୍ଚଳର ଲୋକ ପ୍ରଭାବିତ ହେବେ ଏବଂ କ'ଣ ସବୁ ଦୁର୍ଦ୍ଦଶା ଭୋଗିବେ? ଚିନ୍ମୟ, ଦେଖନ୍ତୁ ଯେଉଁ ଅଞ୍ଚଳର ଆମେ କଥା କହୁଥିଲୁ, ଯେଉଁ ଗୋପାଳପୁର ବନ୍ଦର ଅଞ୍ଚଳ, ଇଏ ଖାଲି ରାସ୍ତା ଇଏ ଖରାପ ହେଲେ, ଇଏ ଖାଲି ଆର୍ଜିପଲ୍ଲୀ କଣମଣା ଅଞ୍ଚଳ ନୁହେଁ,
ଗଞ୍ଜାମ ଜିଲ୍ଲାର ସଦର ମହାକୁମା ଭାସିଯିବାର ମଧ୍ୟ ସମ୍ଭାବନା ଅଛି। ପୁଣି ଥରେ ଚିତ୍ର ଦେଖେଇବି ଆମେ ବର୍ତ୍ତମାନ ଭିଜୁଆଲ ତଳ ଯେଉଁ ସମୁଦ୍ର ତଳବର୍ତ୍ତୀ ଅଞ୍ଚଳ ଆସୁ ପୁରା ଦେଖିପାରୁଥିବେ ଯେ ଇଏ ହେଉଛି ଯେଉଁ ବାଲି ହୁଙ୍କା ଅଛି, ଏ ବାଲି ହୁଙ୍କା ପରବର୍ତ୍ତୀ ସେପଟେ ଗାଁ ଗୁଡ଼ିକ ରହିଛି। ଯଦି ଏ ବାଲି ହୁଙ୍କା ଯଦି ଖାଏ ସମୁଦ୍ର ତାହେଲେ ଗାଁରେ ପାଣି ପଶିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ପୁଣି ଥରେ ସେ ଗୋପାଳପୁର ମଧ୍ୟ ପୋର୍ଟ ଯେଉଁ ରହିଛି, ପୋର୍ଟରେ ମଧ୍ୟ ଯେଉଁ ରହିଛି ଅଞ୍ଚଳ, ପୋର୍ଟ ଅଞ୍ଚଳକୁ ଛାଡ଼ିଲା ପରେ ଯେଉଁ ଗ୍ରାମ ଅଞ୍ଚଳ ଅଛି ସେ ମଧ୍ୟ ଭାସିଯିବ। କିଏ ଖାଲି ଗୋଟିଏ କଥା ନୁହେଁ, ଆର୍ଯ୍ୟପଲ୍ଲୀ କଥା ନୁହେଁ, ଏ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଗୋଖରକୁଦା କଥା କହିବା, ପୋଡ଼ପିଠା କଥା କହିବା, କିମ୍ବା ଯେଉଁ ପୁରୁଣା ବନ୍ଧ କଥା କହିବା, ଏ ସମସ୍ତ ଗ୍ରାମଗୁଡ଼ିକ ବର୍ତ୍ତମାନ ପର୍ଯ୍ୟଟନ ମଧ୍ୟ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛି। କାହିଁକିନା ଯେଉଁ ମୁହାଣ ରହିଛି, ମୁହାଣ ସେ ମୁହାଣ ଯାହାରି ଫଳରେ ସମୁଦ୍ର ପାଣି ଆସି ଗାଁକୁ ମଧ୍ୟ ମାଡ଼ିବାର ସମ୍ଭାବନା ଅଛି। ଗତକାଲର ଚିତ୍ର କିଛି ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସକାଳ ଯେହେତୁ ହୋଇଛି ଶାନ୍ତ ପଡ଼ିଛି ସମୁଦ୍ର, କିନ୍ତୁ ବର୍ତ୍ତମାନ ସଦ୍ୟ ମଧ୍ୟ ଯେଉଁ କୂଳ ଖାଇଛି ଗ୍ରାମବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ସରକାର କ'ଣ ପଦକ୍ଷେପ ନେବେ, ନା ଆମକୁ ଯେଉଁ ରହିଛି ଏଥିରେ ପଥର ବାଡ଼ ଦେବେ ସମୁଦ୍ର କୂଳେ, ନା କ'ଣ କରିବେ, ଏଭଳି ଭାବେ ଅନେକ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ସମୟରେ। ଏ ଯେଉଁ ଆର୍ଯ୍ୟପଲ୍ଲୀ ଗାଁ କଥା କହିବା, ଗୋପାଳପୁର ବନ୍ଦର ଏରିଆ, ହରିପୁର କଥା କହିବା, ଏ ସମସ୍ତ ଅଞ୍ଚଳର ଗ୍ରାମବାସୀ ବର୍ତ୍ତମାନ ସମୁଦ୍ର ଡେରି ନିଶ୍ଚୟ ଭାବରେ ବିସ୍ମୟ। ଯେତେବେଳେ ସମୁଦ୍ର କୂଳିଆ ଲୋକ ସବୁବେଳେ ଚିନ୍ତା ପ୍ରକଟ କରୁଥିବେ ଯେତେବେଳେ ବାତ୍ୟା ଆସେ, କାରଣ ସବୁବେଳେ କୁହାଯାଏ ଯେ ସମୁଦ୍ର ତଟବର୍ତ୍ତୀ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି, ସମୁଦ୍ରର ଜୁଆର ସ୍ଥଳ ଆଡ଼କୁ ମାଡ଼ି ଆସେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। କିନ୍ତୁ କଥା ହେଉଛି ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ସମୁଦ୍ର କୂଳ ଆଡ଼କୁ ଲଙ୍ଘୁଛି ବା ସମୁଦ୍ର ବାଲି ରାସ୍ତା ଖାଇବାକୁ ବସିଲାଣି। ବିସ୍ମୟ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା। ବର୍ତ୍ତମାନ ଯିବା ଜିତେନ୍ଦ୍ରଙ୍କ ପାଖକୁ, ଗଜପତିରୁ ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆଉ କିଛି ଦୃଶ୍ୟ ସାମ୍ନାକୁ ଆସୁଛି? ହଁ, ନିଶ୍ଚିତ ଭାବରେ ଚିନ୍ମୟ, ଯଦି ଗୋଟିଏ କଥା କହିବା, କାଶୀନଗର ବ୍ଲକରେ ଯେଉଁ ବଂଶଧାରା ନଦୀ ଅଛି, ବଂଶଧାରା 34.10 meters ତା'ର ରେଡ୍ ୱାର୍ଣ୍ଣିଂ ଅଛି, ଯେଉଁ ୱାର୍ଣ୍ଣିଂ ଥିବା ସତ୍ତ୍ୱେ 51.00 meters ବର୍ତ୍ତମାନ ପାଣି ଭରିଗଲାଣି ବଂଶଧାରା ନଦୀରେ। ଆଉ 3 point ଯଦି ଅଧିକ ହୁଏ ତାହେଲେ ବାତ୍ୟା ବା ବନ୍ୟା ପରେ ଯେଉଁ ବାତ୍ୟା ଆଶଙ୍କା ଥିଲା ତାହା ରେଡ୍ ୱାର୍ଣ୍ଣିଂକୁ ଛୁଇଁବ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ନଦୀକୂଳିଆ ଅଞ୍ଚଳ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ ଆରମ୍ଭ ହେଇ ଗତକାଲିଠାରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଆଜି ଯେଉଁ ଅଞ୍ଚଳର ଯେଉଁ ଲୋକ ଅମାନିଆ ଲୋକ କିଛି ଥିଲେ, ଯେଉଁମାନେ ବୁଝୁନଥିଲେ, ଜାଣିନଥିଲେ କିମ୍ବା ଯାଉନଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଆଜି ଆଉ କିଛି ଲୋକଙ୍କୁ ମଧ୍ୟ ନଦୀକୂଳିଆ କାଶିଲଙ୍ଗ ଅଞ୍ଚଳରୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଏବଂ ଗୋଟା ବ୍ୟାରେଜ୍ର ଯେଉଁ ଗୋଟା ବ୍ୟାରେଜ୍ର 2-3 ଗେଟ୍ ମଧ୍ୟ ଖୋଲାଯାଇଛି, କାରଣ ବଂଶଧାରା ଓ ମହେନ୍ଦ୍ର ତନିଆ ନଦୀର ଯେତେ ନଦୀର ପାଣି ବଢ଼ୁଛି ଏବଂ ବନ୍ୟା ପାଣି ମଧ୍ୟ ଯେତେ ବଢ଼ୁଛି, ତାକୁ ଗୋଟା ବ୍ୟାରେଜ୍ରୁ ତାକୁ ପାଣି ମଧ୍ୟ ନିଷ୍କାସନ କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି ଏବଂ ଗୋଟିଏ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଗୋଟିଏ ଗୋଟା ବ୍ୟାରେଜ୍ ପାଖରେ ରଖି ତାଙ୍କ ପାଖରୁ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡ଼େଟ୍ ନେଉଛନ୍ତି, ଯାହା କିପରି କାଶୀନଗର ବ୍ଲକ୍ ଏବଂ କାଶୀନଗର ତଳିଆ ଅଞ୍ଚଳ କିପରି କ୍ଷୟକ୍ଷତି ହେବନି ଏବଂ ବାତ୍ୟା ପରେ ଯେଉଁ ବନ୍ୟାର ଆଶଙ୍କା ଥିଲା ପାଣି କିପରି ଅଧିକ ନ ହେବ, ପାଣି କିପରି ନିଷ୍କାସିତ ହୋଇପାରିବ ଏବଂ ଲୋକଙ୍କ ଯେଉଁ ଜମିବାଡ଼ି ଅଛି କିପରି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛି। ଏବଂ ପ୍ରତ୍ୟେକ ବ୍ଲକକୁ ଗୋଟିଏ ଗୋଟିଏ ନୋଡାଲ ଅଫିସର ଭାବରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି କହିବା ADM, ସବ୍ କଲେକ୍ଟର, PIDT, PD ଏପରି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯେଉଁ ଅଧିକାରୀମାନେ ପ୍ରତ୍ୟେକ ବ୍ଲକ ଅଫିସରେ ରହି ପଞ୍ଚାୟତର ଯାହା ମଧ୍ୟ ଅପଡ଼େଟ୍ ହେଉଛି ଜିଲ୍ଲା ପ୍ରଶାସନକୁ ଅବଗତ କରାଉଛନ୍ତି। ଏବଂ ତା ସତ୍ତ୍ୱେ ଯେଉଁ ରାସ୍ତା ବ୍ଲକ କଥା କୁହାଯାଉ, ଅତଡ଼ା ଖସିବା କଥା କୁହାଯାଉ ଏବଂ ପାଣି କେଉଁଠି ଖସି ପାହାଡ଼ରୁ ଅତଡ଼ା ଖସିଥିଲେ ମଧ୍ୟ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯାହା ଖବର ଆସୁଛି ପାହାଡ଼ରୁ ମାଟି ଖସିବା କଥା, ଅତଡ଼ା ଖସିବା କଥା ଯାହା ସୂଚନା ଆସୁଛି, ଜିଲ୍ଲା ପ୍ରଶାସନ ସେସବୁ ଅଞ୍ଚଳକୁ ଯାଇ ଲୋକ ଯେଉଁ ଗମନାଗମନ କିପରି ସୁବିଧା ହୋଇପାରିବ ସେ ନେଇ ଗୋଟିଏ ଗୋଟିଏ JCB ମଧ୍ୟ ଗତକାଲିଠାରୁ ହିଁ ରଖାଯାଇଥିଲା। NDRF ଓଡ୍ରାଫ୍ ଟିମ୍ ମଧ୍ୟ 6 ଯେଉଁ ଟିମ୍ ଆସିଲେ ପ୍ରତ୍ୟେକ ବ୍ଲକକୁ ଗୋଟିଏ ଗୋଟିଏ ଟିମ୍ ଏବଂ ହେଡ଼କ୍ୱାର୍ଟରରେ ଗୋଟିଏ ଟିମ୍, ଯାହା 10 ଗୋଟିଏ ଟିମ୍ରେ 10 ମେମ୍ବର ରଖାଯାଇଥିଲା, ଯେଉଁ ମେମ୍ବରମାନେ ଯେଉଁଭଳି ପରିସ୍ଥିତି ଆସିଲେ ମଧ୍ୟ ଗଛ କାଟିବା କଥା କୁହାଯାଉ
ଯେଉଁ ରାସ୍ତା ବ୍ଲକେଜ୍ ହେଲେ ଜେସିବି ସାହାଯ୍ୟରେ ମାଟି କାଢ଼ିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିଲା, ଯାହା ଆଜି ସକାଳୁ ସକାଳୁ ସେହି ସବୁ ଟିମ୍ NDRF ଏବଂ ଓଡ୍ରାଫ୍ର ଟିମ୍ ମାନେ ପ୍ରତ୍ୟେକ ବ୍ଲକ୍ରେ ବ୍ଲକ୍ ହେଡ଼୍କ୍ୱାର୍ଟର୍ରୁ ଏବଂ ଯିବା ଆସିବା ଗମନାଗମନ କିପରି ସୁବିଧା ହୋଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ନେଟୱାର୍କର ଟାୱାର ଯେଉଁ BSNL କଥା କୁହାଯାଉ ଜିଓ ଏୟାରଟେଲ୍ ଏ ନେଇ ମଧ୍ୟ ସେମାନଙ୍କୁ ସୃଷ୍ଟି ହୁଏ ତାହେଲେ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ? ଦେଖନ୍ତୁ ଚିନ୍ମୟୀ, ଉପର ମୁଣ୍ଡରେ ଯଦି ବନ୍ୟା ପରିସ୍ଥିତି ଯଦି ସୃଷ୍ଟି ହେବ, ବର୍ଷା ଯଦି ଅଧିକ ମାତ୍ରାରେ ପଡ଼ିବ ତାହେଲେ କାଶୀନଗର ବ୍ଲକର ପ୍ରାୟ ଅଧାରୁ ଅଧିକ କ୍ଷୟକ୍ଷତି ହେବ, କାରଣ କାଶୀନଗର ନଦୀକୂଳିଆ ଅଞ୍ଚଳରେ ଥିବା ଗ୍ରାମବାସୀ ହିଁ କ୍ଷୟକ୍ଷତି ହେବ। ଯଦି କହିବା କାଶୀନଗର ବ୍ଲକର ସାରା ବାଡ଼ିଗାଁ ପାଲସିଂ ଏପରି ବିଭିନ୍ନ ଗାଁ ଅଛି, ଯେଉଁ ଗାଁ ପୁରା ନଦୀରୁ ମାତ୍ର 20-30 meters ଭିତରେ ସେମାନଙ୍କ ବସ ଗାଁ ରହିଛି, ଯେଉଁ ଗାଁ ଯାକରେ ବନ୍ୟା ଯଦି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ବନ୍ୟା ପାଣି ତାଙ୍କ ଗାଁର ଗାଁ ଭିତରେ ପଶି ସେମାନେ ଘରେ ପଶିବାର ମଧ୍ୟ ସମ୍ଭାବନା ରହିଛି। ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ତଳିଆ ଅଞ୍ଚଳରେ କିମ୍ବା ନଦୀକୂଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରିଛି। ଜିତେନ୍ଦ୍ର, ପୁରା ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ବର୍ତ୍ତମାନ ବାତ୍ୟା ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ବିପଦ ଟଳିନି। ତଥାପି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି ଯେ ଯେଉଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେଗୁଡ଼ିକୁ ଆଖି ଆଗରେ ରଖି ବନ୍ୟା ପରିସ୍ଥିତି ଯଦି ସୃଷ୍ଟି ହେଉଛି ଲୋକମାନଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି, ଆଉ ୟା ଭିତରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସେମାନେ ମଧ୍ୟ କହିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ପୀତାମ୍ବରଙ୍କ ପାଖକୁ ଯିବା, ପୀତାମ୍ବର ରହିଛନ୍ତି ଆମର ପ୍ରତିନିଧି ରମ୍ୟା ପାଟନା ଗାଁରେ। ତେବେ ପୀତାମ୍ବର, ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ରମ୍ୟା ପାଟନା କଥା କୁହନ୍ତୁ, ଏବଂ ସେଠାରେ ଥିବା ଆଖପାଖ ଗାଁ ଗୁଡ଼ିକ ଯଦି ସମୁଦ୍ରର କରାଳ ରୂପ ଏଭଳି ଆସୁଛି, ଭୟଙ୍କର ହେଉଛି ସମୁଦ୍ର, ତାହେଲେ ଦିନକୁ ଦିନ ଏଗୁଡ଼ିକ ସବୁ ଲୀନ ପାଇଯିବ, କେତେ ଲୋକ ପ୍ରଭାବିତ ହେବେ? ଚିନ୍ମୟ, ନିଶ୍ଚିତ ଭାବେ ଯେମିତିକି ଗ୍ରାମବାସୀଙ୍କର ସୂଚନା ରହୁଥିଲା ଯେ ପାଖାପାଖି ବର୍ତ୍ତମାନ 5-7 ଗାଁ ବିପଦରେ ରହିଛି, ଯେଉଁଭଳି ଭାବରେ ଯଦି ସାମୁଦ୍ରିକ ଲମ୍ବା ଗାର୍ଡୱାଲ୍ ନ ହୁଏ, ମୁଁ ଆପଣଙ୍କୁ ଗୋଟିଏ ପଟର ଚିତ୍ର ଦେଖାଇଥିଲି, ବର୍ତ୍ତମାନ ଆଉ ଗୋଟିଏ ପଟର ଚିତ୍ର ଦେଖାଇବି ଯେ ଯେମିତିକି ଗୋଟିଏ ଘର ଭିତରକୁ ଆମେ ପ୍ରବେଶ କରୁଛୁ, ସେଇ ଭିତରେ କେମିତି ତାର ବାହାର ପଟକୁ ଏହି ଘରଟି ସମ୍ପୂର୍ଣ୍ଣ ଭାବେ ଯେତେ ଲମ୍ବା ରହିଥିଲା ମଧ୍ୟ ସେଇ ଲମ୍ବା ବିଶିଷ୍ଟ ଘରକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କେମିତି ପାଣି ପ୍ରବେଶ କରିଛି, ଏବଂ ଆସ୍ତେ ଆସ୍ତେ କରି ଗୋଟିଏ ରୂପରେ ଗୋଟିଏ କୋଠରୀ ହୋଇକି ସମ୍ପୂର୍ଣ୍ଣ ଭାବେ ଘରଟି ନଷ୍ଟ ହେବାକୁ ବସିଛି। ବିଶେଷ ଭାବେ ଆମେ ଯେଉଁଠି ଠିଆ ହୋଇଛି ସେଇ ଅଞ୍ଚଳକୁ ବିଶେଷ ଭାବେ ରାତିରେ ମଧ୍ୟ ପାଣି ଆସିଥିଲା, ଲହଡ଼ା ଆସିଥିଲା, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବେ ଘରଟି ଭାଙ୍ଗି ପଡ଼ିଛି ବା ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇକି ବର୍ତ୍ତମାନ ଏ ଯେଉଁ ଘରର ଲୋକମାନେ ରହିଛନ୍ତି ସେମାନଙ୍କୁ ଯଦିଓ ଦୂର ସ୍ଥାନରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ODRP ଯୋଜନାରେ ଘର ଦିଆଯାଇଛି, କିନ୍ତୁ ସେମାନଙ୍କର ଜୀବିକା ଆଉ ଜୀବନ ସବୁକିଛି ଏଠି, କାହିଁକିନା ସେମାନେ ସମୁଦ୍ର ଭିତରକୁ ଗଲେ ହିଁ ମାଛ ମାରିପାରିବେ ଏବଂ ସେମାନଙ୍କର ଜୀବିକା ନିର୍ବାହ କରିପାରିବେ। ଏ ସ୍ଥିତିରେ ଯଦି ଦେଖିବା ସେ ଲୋକଙ୍କର, ଯେହେତୁ ସେମାନେ ତେଲୁଗୁ ସମ୍ପ୍ରଦାୟର, ସେମାନେ ଓଡ଼ିଆ ବୁଝନ୍ତିନି, ଅନ୍ୟପଟେ ସରକାରଙ୍କୁ ବାରମ୍ବାର ଗୁହାରି କରନ୍ତି କେଉଁଭଳି ଭାବରେ ଆମକୁ ସୁରକ୍ଷା ଦିଆଯାଉ ଏବଂ ଆମ ଜୀବିକା କେମିତି ବଞ୍ଚେଇ ପାରିବା, ଅନ୍ୟପଟେ ଆମେ ଗଭୀର ସମୁଦ୍ର ମଧ୍ୟ ଦେଖିବା ଯେ ଯେଉଁଭଳି ଭାବରେ ଗଭୀର ସମୁଦ୍ରର ଗୋଟିଏ ପଟେ ମୁହାଣ ଖୋଳିକି ଲୋକମାନଙ୍କୁ କେଉଁଭଳି ଭାବରେ ନିରାପତ୍ତା ଦୃଷ୍ଟିରୁ ମୁହାଣ ଖୋଲାଯିବ ସେ ବ୍ୟବସ୍ଥୀକରଣକୁ ମଧ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି, ଯାହାକି ଗ୍ରାମବାସୀଙ୍କର ଅଭିଯୋଗ ରହୁଛି। ଆପଣଙ୍କୁ ପୁରା ଚିତ୍ର ଦେଖାଉଛି, କିନ୍ତୁ ଗତକାଲି ଯେଉଁଭଳି ଭାବରେ 4-5 feet ଏଇଠୁ 4-5 feet ଘର ରହିଥିଲା, କିନ୍ତୁ ବର୍ତ୍ତମାନ ସେଇ 5-7 feet ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଅର୍ଥାତ୍ ବିଶେଷ ଭାବେ କହିପାରିବା ଯେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପାଚେରୀ ଭାଙ୍ଗି ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ଘରଟି ନଷ୍ଟ ହେଉଛି, ଏବଂ ଯେମିତି ଗ୍ରାମବାସୀଙ୍କର ଅଭିଯୋଗ ରହୁଥିଲା ଯେ ଆଜ୍ଞା ଗୋଟିଏ ଘର ନୁହଁ, ଦୁଇଟି ଘର ନୁହଁ, ପାଖାପାଖି 80-90 ଘର ବର୍ତ୍ତମାନ ସମୟରେ ବିଗତ 4-5 ଭିତରେ ଯେତିକି ବି ବାତ୍ୟା ସମ୍ମୁଖୀନ ଆମେ ହେଉଛୁ ସେଇ ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି, ଏବଂ ସରକାରଙ୍କୁ ବାରମ୍ବାର ଆମେ କହୁଛୁ ଯେ ଆମର ଭିଟାମାଟି ଆମର ଗାଁଟିକୁ ସରକାର ବଞ୍ଚେଇ ଦିଅନ୍ତୁ, କିନ୍ତୁ କୌଣସି ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଉନି, ଯାହାକି ଆଶା କରିବା ଯେ ଖୁବ୍ ଶୀଘ୍ର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖାଯାଉ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ଚିତ୍ର ଏବଂ ଆଲୋଚନା ପାଇଁ।
जितेंद्र बारिक आम प्रतिनिधि जोड़ी होते गजपति से मध्य चित्र देखाउते आलोचना करुते वर्तमान नदीगुड़िक जलस्तर केमती रही कौन सब प्रभाव पकाई बात्या तेरे एने की विस्मय गोपालपुर रही चिन्मयी जोड़ी होते आम प्रतिनिधि कविता समस्ते आमको लगातार अपडेट जनाऊ समस्त रही वर्तमान रही स्वतंत्र कार्यक्रम को ये रखु नमस्कार।